भगवते वासुदेवाय ओम नमो भगवते ओम नमो भगवते वासुदेवाय ओम नमो भगवते वासुदेवाय श्रीमद् भगवत गीता रो पंचम अध्याय रे मन श्रवण करथले द्वितीय अध्याय आ तृतीय अध्याय चतुर्थ अध्याय तीनोटी अध्याय रे भगवान विभिन्न विभिन्न स्थिति रे जहाँ सब कहिले केतल कर्मजोग को प्रशंसा करिसेंति केतल सन्यास को प्रशंसा करिसेंति ज्ञान को प्रशंसा करिसेंति अर्जुन संदेह चली आसिसेंति सब त्याग कर दे कि सुख मिले ज्ञान मिले मुक्ति मिले युद्ध कर त्याग पंथा कौन जदि भगवान गीतार कह त्याग शांति निरंतरम जे त्याग कर शांति मिले जे त्याग करदे त्याग करदे तार अंतर ज्ञान उदय हे तार आसक्ति नंद्रिय मान संयम थे कौन है जो ना गीतार जो अलग श्लोक कहले से मिथ्याचार सब उच्चते तार इंद्रिय भोग प्रति लालसा थी किंतु इंद्रिय कर्म गुड़ाक कर गोटे ओडिया कह जाए ओडिया मैंने देखुचे समाज लोक मैंने घृणा करते तार विवाह इच्छा तार नारी प्रति आसक्ति अच्छे से विवाह होनी तम कौन मिथ्याचारी होगा तार कर्म करा इच्छा अच्छे मिथ्याचार सब उच्चते कर्मेन्द्रियाणी संयम्य जास्ते मनसा स्मरण कर्म इंद्रिय गुडाक संयम बाहर कर दे मन भितर से कर्म इंद्रिय जो प्रतिक्रिया गुडाक भोग कर मिथ्याचार भगवान कहीदे अर्जुन कहिया कथा तुम्हें युद्ध करनी तुम भितर युद्ध स्पिरिट टा रही बर्तमान ध्यान कले कौन कर तुम इंद्रिय भितर इंद्रिय गुड़िक युद्धाभिमुखी हे तो भगवान से कथा कहते समाज घृणा करते लोक कहीं घृणा करते कर्म जिन तुम बहुत दुराचारी हुनी से अर्जुन दुई दुईटा कथा भगवान दुईटा कथा कहते गोटे कथा कहते अधिकारी भेतर कहते जार परिपक्व अवस्था आसनी सी कर्मटा को दुखमय भाविक सन्यास कष्ट मिले कहीं सी कौन कह सन्यास मतलब कर्म किसी पड़ोनि एत घर द्वार जंजा मत पड़ोनि से सन्यास कर्मटा को छाड़ दूसरी से कर्म सन्यास मान को कलिजुग आलाव ना ये जो ज्ञानी मान जो मैंने कर्म को त्याग करती ये आम पंथार ना जो मायावादी सन्यासी मैंने से कर्म करेन से कर्म करने चाहती कर्म तो कर न रही पारती से सब स्कूल करती हस्पिटाल करती कर्म करवा तांकर इच्छा ना कहीं से कहते कर्म हूँ बंधन कारण कर्म हूँ दुखमय कि इंद्रिय गुड़ाक संजम ना इंद्रिय मान कर्मेन्द्रिय गुड़ाक जो गुड़ाक अच्छा से कर्म नक रही पारे ना से आम कौन कर जन जुक्ति कर ठीक अच्छे आप कथा कहते समस्त तो इंद्रिय होती से केवे ना के पुणी इंद्रिय को शुद्ध करेंगे सी तो सब बेले कामना आसव सी पुणी संसार कर्म करेंगे पुणी बंधन में पड़े उद्धार के जड़े कर्मटा को दुखमय जानला पर भी कर्म करने चाहूनी कि सत्पथर केमती रही मायावाद किसी उपाय ना कहीं भक्ति जो विभिन्न आम भक्ति भक्ति जगह विभिन्न इंद्रिय मान को सब एंगेजमेंट दवापाई भगवान सेवार लगे इंद्रिय मान स्वभाव को बदलवाई चान्स रही जीवन जीव तो जो बाटे भक्ति जो आसो ना कर नकल तो हो पार इंद्र संयम के एकादश कुंद भगवान उद्धव सीधा मना कर दौर जुंजानाम अभक्ता नाम अखिल खिनोती वासनाम से श्लोक सुंदर अर्जुन यहाँ उद्धव यहाँ हबनी अखिल वासना रही जाए अभक्त जी भगवान भक्त नुहे से जुग गुड़ा करसना भाव में रगवान जो दुईटा कथा कहले भगवान दुईटा कथा कहना अधिकारी भेदरे कथा कहले
ଅର୍ଜୁନ ଜାଣିଛନ୍ତି ମୁଁ ସନ୍ନ୍ୟାସ ଦେବି, ଭଗବାନ କହୁଛନ୍ତି କ'ଣ ତୁମେ କର୍ମ କର, କର୍ମ ଯୋଗ ମୋ ପାଇଁ କର୍ମ। ଭଗବାନ ମାନେ ବହୁତ ବଡ଼, ମାନେ ଆମର ଓଡ଼ିଶାରେ ବା ଆମର ଆମ ପନ୍ଥରେ ଆମର ଭାରତବର୍ଷରେ ଗୋଟେ ବଡ଼ ଭୁଲ ଜିନିଷ ରହିଛି, ଯେଉଁଟାକି ବଡ଼ ବଡ଼ ନେତାମାନେ ସବୁ ଆସିକି ମାନେ ଗୀତା ପଢ଼ିଲେ ଗୀତାର ଅର୍ଥକୁ ବୁଝିଲେନି, ଏବଂ ଲୋକମାନଙ୍କ ଭିତରେ ଗୋଟେ କର୍ମ ହିଁ ଭଗବାନ। କୌଣସି ଜାଗାରେ କର୍ମକୁ ପ୍ରଶଂସା ଶାସ୍ତ୍ରରେ କୌଣସି ଜାଗାରେ ମହାପ୍ରଭୁ ଯେତେବେଳେ ମାଧବାଚାର୍ଯ୍ୟଙ୍କ ପାଖକୁ ଗଲେ, ତାଙ୍କର ତତ୍ତ୍ୱବାଦୀ ମାଧବାଚାର୍ଯ୍ୟ ତ ନଥିଲେ, ତାଙ୍କ ତତ୍ତ୍ୱବାଦୀଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା କଲେ ମହାପ୍ରଭୁ ସେଠି ସେ କଥା ବି କହିଲେ, ସବୁ ସବୁ ଶାସ୍ତ୍ରରେ କର୍ମ ତ୍ୟାଗକୁ ପ୍ରଶଂସା କରାଯାଇଛି, କର୍ମଟା ତ୍ୟାଗ କରିବା ପାଇଁ ପ୍ରଶଂସା କରାଯାଇଛି। କିନ୍ତୁ କେଉଁ କର୍ମଟା, କର୍ମଟା ଦୁଃଖମୟ ନା, କର୍ମ କଲା ମାନେ ଦୁଃଖ ମିଳିବ। ପଏଣ୍ଟ ଗୋଟେ କହୁଥିଲି, ମୁଁ କଣ ପଳେଇଗଲି କୁଆଡେ, ହଁ ଇନ୍ଦ୍ରିୟ, ଇନ୍ଦ୍ରିୟ ଗୁଡାକ ଯୋଉ ସଂଯମ ଅଭକ୍ତ, ଯିଏ ସେ ଯେତେ ପ୍ରକାର ଯୋଗ ଜାଗା କଲେ ବି ତାର ଇନ୍ଦ୍ରିୟ ଗୁଡାକ ସଂଯମ ହେଇପାରିବନି, କାହିଁକି ଇନ୍ଦ୍ରିୟ ମାନଙ୍କର ଗୋଟେ ବୈଚିତ୍ରତା, ଯେତେ ଭେରାଇଟିନେସ୍ ଯାହା କୁହନ୍ତି, ପ୍ରଭୁବାଜୀ ସବୁବେଳେ ସେଇଟା କୁହନ୍ତି, ଭେରାଇଟିନେସ୍ ଇଜ୍ ମଦର୍ ଅଫ୍ ଏନ୍ଜୟମେଣ୍ଟ। ଉପଭୋଗର ଯୋଉଟା ଆମେ ଭୋଗ କରିବା, ଭୋଗ କରିବା ପାଇଁ ଗୋଟେ ଭେରାଇଟିନେସ୍ ଦରକାର। ଯେମିତି ସେ ଆଳୁ ସବ୍ଜିଟା ଖାଉଛୁ, କେତେ ପ୍ରକାର କରି ଖାଉଛୁ, କିଏ ଭଜା କଲାଣି, କିଏ ଗୋଲ କରି ଭାଜିଲାଣି, କିଏ ପାଣିରେ ସିଝେଇ ଭାଜିଲାଣି, କିଏ ଭର୍ତ୍ତା କରି, ଭେରାଇଟିନେସ୍। ଆମ ପ୍ରତ୍ୟେକ ଇନ୍ଦ୍ରିୟ ଗୋଟେ ଭେରାଇଟି ଚାହୁଁଛନ୍ତି ସବୁ। ଏଇ ତ ମୋବାଇଲ ଟୋନ୍ ଗୁଡା ଦେଖୁନା, ସେ ଆଜି ଆଜି ଗୋଟେ ଟୋନ୍ ରଖିଥିବେ, ମାସେ ପରେ ଦେଖିଲେ ଆଉ ଗୋଟେ ଟୋନ୍ ହେଇଗଲେ, ତାକୁ ସେ ଆଉ ଗୀତଟା ଭଲ ଲାଗିଲେ। ସବୁବେଳେ ପ୍ରତ୍ୟେକ ଇନ୍ଦ୍ରିୟଙ୍କର ତାଙ୍କର ଭେରାଇଟିନେସ୍, ଭେରାଇଟିନେସ୍ ମାନେ କ'ଣ କହିବେ, ତାଙ୍କର ବୈଚିତ୍ରତା, ବିଭିନ୍ନ ପ୍ରକାର ଜିନିଷ ଚାହାନ୍ତି, ଏଇଟା ଅଲଗା ଯୋଗ ମାନଙ୍କର ନାହିଁ, ଏଇଟା ଭକ୍ତି ଯୋଗରେ ଅଛି। ସେଥିପାଇଁ ଆମର ପ୍ରତିଦିନ ଶୃଙ୍ଗାର ଚେଞ୍ଜ କରାଯାଉଛି, ବିଭିନ୍ନ ଭକ୍ତମାନେ ଗାଉଛନ୍ତି, ସେ ଗୋଟେ ଭଜନକୁ ବିଭିନ୍ନ ଭକ୍ତମାନଙ୍କ ଭେରାଇଟିନେସ୍ ଅଛି। ଯୋଗ ଜାଗାରେ ମାୟାବାଦୀ ମାନେ ଯୋଉ ଧ୍ୟାନ ଆଦି କରୁଛନ୍ତି, ତାଙ୍କର କ'ଣ ଅଛି, ଏଇ କଥା କହୁଥିଲେ ଟିକେ ପଳେଇ ଆଇଲେ। ଏ ଯୋଉ କର୍ମ ହିଁ ଭଗବାନ, କୌଣସି ଶାସ୍ତ୍ରରେ କର୍ମକୁ ଭଗବାନ ବୋଲି କୁହାଯାଏନି, ସବୁ ଶାସ୍ତ୍ରରେ କର୍ମ ତ୍ୟାଗ କରିବା ପାଇଁ କୁହାହେଇଛି। କର୍ମ କେବେ ଭଗବାନ ନୁହନ୍ତି, କର୍ମ ଯୋଗରେ ରହିଲେ ଜଣେ ମୁକ୍ତି ପ୍ରାପ୍ତ ହବ, କର୍ମ ଯୋଗରେ ରହିବ ଚିତ୍ତ ଶୁଦ୍ଧି ହବ, ଜ୍ଞାନ ଆସିବ, ଜ୍ଞାନ ସ୍ତରରେ ସେ ଧ୍ୟାନ କରୁ କି ବ୍ରହ୍ମଙ୍କୁ ଉପାସନା କରୁ କି ଭକ୍ତି ଯୋଗକୁ ଆସୁ, ତାର ପରେ ସେ ମୁକ୍ତି ପଥକୁ ଯିବ। ଏ ଯୋଉ କର୍ମ କରିବା ଭଗବାନ ବୋଲି, ଏଇଟା ଆମର ଭାରତ ବର୍ଷରେ ସବୁ ଗୋଟେ ମାନେ ବଡ ଲୋକ ସେ ଗୋଟେ ଥିଲା, ସେ ତାର ଗୀତାକୁ ପଢିକି ସେଇଟାକୁ ପ୍ରଚାର କରିଥିଲା, ଡ୍ୟୁଟି ଇଜ୍ ୱର୍ସିପ୍, କର୍ମଟା ହଉଛି ଭଗବାନ। ନାଇଁ, କର୍ମ କେବେ ଭଗବାନ ନୁହେଁ, କର୍ମଟା ଗୋଟେ ଦୋଷଯୁକ୍ତ। କର୍ମ ପୁଣି କେତେ ପ୍ରକାର ହେଇଗଲା, ସାତ୍ୱିକ କର୍ମ, ରାଜସିକ କର୍ମ, ତାମସିକ କର୍ମ। ଯଦି କର୍ମ ଭଗବାନ ହେଲା, ତାହେଲେ ଯୋଉଟା ପଶୁ ମାରି ଖାଉଛନ୍ତି, ଡେଲି କୁକୁଡ଼ା ମୁଡ଼ି ମରିଛନ୍ତି, ସେ କହିବେ ଆମେ ତ ଆଜ୍ଞା ଆମର ଏଇଟା ଆମର ଭଗବାନ, କୁକୁଡ଼ା ମୁଡ଼ି ଆମର ଭଗବାନ, କି ଗୋମାତାକୁ ବୋଧ କରି ସେ କହିବେ ଆମର ଏଇଟା କର୍ମ, ଆମର ଏଇଟା ଭଗବାନ। କର୍ମ କେବେ ଭଗବାନ ବୋଲି କୁହାଯାଇ ପାରିବନି, କର୍ମ ଯୋଗ ମାଧ୍ୟମରେ ଜୀବ ମୁକ୍ତି ପ୍ରାପ୍ତ ହୁଏ ବୋଲି ସେ କର୍ମ ଯୋଗଟାକୁ ଭଗବାନଙ୍କ ସହିତ, କିନ୍ତୁ କର୍ମ ଯୋଗ ଭଗବାନ କହିଛନ୍ତି, କର୍ମ କହିନାହାନ୍ତି। ଭଗବାନ ଅର୍ଜୁନକୁ ଯୁଦ୍ଧ କରିବା ପାଇଁ କହୁନାହାନ୍ତି, ଯୁଦ୍ଧ ମାଧ୍ୟମରେ ଯୁକ୍ତ ହେବା ପାଇଁ କହୁଛନ୍ତି। ଭଗବାନ ସବୁବେଳେ କର୍ମ ଯୋଗ ଲଗେଇଛନ୍ତି, ଯୋଗ ଯୁକ୍ତ, ଗୀତାରେ ଦେଖିବେ ସବୁବେଳେ ଯୁକ୍ତ ଲାଗିଛି, ଧ୍ୟାନ ଯୁକ୍ତ, ଯୋଗୀ ଯୁକ୍ତ ଶବ୍ଦ ଲାଗିଛି। ଭଗବାନ ଯେଉଁ ପନ୍ଥା ବି ଦେଇଛନ୍ତି ସବୁବେଳେ ଯୁକ୍ତ ହେବା ପାଇଁ କହିଛନ୍ତି। ଖାଲି ଜ୍ଞାନ ଯେ ଏମିତି ନୁହେଁ ଯେ ଆମେ ବେଦ ପଢ଼ିଦେବା, ଆମେ ପଢ଼ୁଛେ ଯେମିତି ଆମର ଭକ୍ତି ମାର୍ଗରେ ଆମେ ପଢ଼ୁଛେ, ଆମେ ଶୁଣୁଛେ, ଆମେ ଜପ କରୁଛେ, ଆମେ ସେବା କରୁଛେ, କାହିଁ କରୁଛେ କୋଶ୍ଚିନ୍ ଆସିବ, ଆମେ ଭଗବାନ ସହିତ ଯୁକ୍ତ ହେବା ପାଇଁ, ଆମର ଏଟା ଭକ୍ତି ଯୋଗ ହେଇଗଲା। ସେମାନେ ଯିଏ କର୍ମ ମାଧ୍ୟମରେ କର୍ମଟା କରୁଛି, ଅନାସକ୍ତ ରହୁଛି, ଫଳ ଆଶା କରୁନି, ଭଗବାନ କୃଷ୍ଣଙ୍କ ପାଇଁ କର୍ମ କରୁଛି, ସେଥିରେ ସୁଖ ଦୁଃଖ ଯୋଗବୁଦ୍ଧି ଆସୁଛି, ସେଥିରେ ସେ ବିଚଳିତ ହଉନି, ଆଉ କର୍ତ୍ତା ଭାବ ରହୁନି, ତାହେଲେ ସେଟା କଣ ହେଇଗଲା, ସେଟା କର୍ମ ଯୋଗ ହେଇଗଲା। ତେଣୁ ଏଇ ଯୋଉ ସବୁବେଳେ ଯୋଗ ଲାଗିଛି, ତେଣୁ ଅର୍ଜୁନଙ୍କର ଯୋଉ ପ୍ରଶ୍ନ ରହିଲା ଯେ ଆପଣ ଦୁଇଟା କଥା କେମିତି କହୁଛନ୍ତି, ସନ୍ନ୍ୟାସ ଜ୍ଞାନକୁ କେତେବେଳେ ପ୍ରଶଂସା କରୁଛନ୍ତି, କେତେବେଳେ କର୍ମକୁ ପ୍ରଶଂସା କରୁଛନ୍ତି, ମତେ ଗୋଟିଏ କଥା କୁହ। ସେଠି ଭଗବାନ ଉଭୟ ପଞ୍ଚମ ଶ୍ଳୋକରେ ଆମେ ପଢ଼ିଥିଲେ, ୟତ୍ ସଂଖ୍ୟ ପ୍ରାପ୍ୟତେ ସ୍ଥାନ ତତ୍ ଯୋଗେ ରୂପେ ଗମ୍ୟତେ ଏକ ସଂଖ୍ୟ ଯୋଗଚମ ଜପସ୍ୟତି ସପତ୍ୟସ୍ତି। ଏ କଥା ଯେ ଜାଣେ ଯେ ସନ୍ନ୍ୟାସୀ ଦ୍ୱାରା ଯାହା ଲାଭ କରାଯାଏ ତାହା ମଧ୍ୟ ଭକ୍ତି ଯୋଗରେ ଲାଭ କରାଯାଇପାରେ, ଏବଂ ସେଥିପାଇଁ ଯେ ଭକ୍ତି ଯୋଗରେ କର୍ମ, ଭକ୍ତି ଯୋଗରେ କର୍ମ ଏବଂ ସନ୍ନ୍ୟାସ ଉଭୟକୁ ଏକ ବୋଲି ଦେଖେ, ସେହି ପ୍ରକୃତରେ ବସ୍ତୁମାନଙ୍କର ପ୍ରକୃତ ସ୍ୱରୂପ ଦେଖିପାରେ।
ଆମର ଏମିତି କିଛି ଗୋଟେ ମାନେ ଡିଫରେନ୍ସ କିଛି ନାହିଁ। ମହାପ୍ରଭୁଙ୍କର ଯୋଉ ଶିକ୍ଷାରେ ତୁମେ ଦେଖିବ, ମହାପ୍ରଭୁ କେବେ କେବଳ କେତେ ଜଣ ଭକ୍ତଙ୍କୁ କହିଛନ୍ତି ତୁମେ ତ୍ୟାଗ କରିକି ଆସ, ଯେମିତି ରୂପ ସନାତନଙ୍କୁ କହିଲେ। ମହାପ୍ରଭୁ କେବେ ଅଦିତାଚାରୀ ଜଣ କହିନା ତୁମେ ସନ୍ନ୍ୟାସୀ ନିଅ, ବରଂ ନିତ୍ୟାନନ୍ଦ ପ୍ରଭୁ ସନ୍ନ୍ୟାସୀ ନେଇଥିଲେ ମହାପ୍ରଭୁ ତୁମେ ବିବାହ ହବ। ମହାପ୍ରଭୁ ବର୍ଣ୍ଣାଶ୍ରମ ଉପରେ ଗୁରୁତ୍ୱ ଦେଇନାହାନ୍ତି। ମହାପ୍ରଭୁ କେବେ କହିନା ତୁମେ ସନ୍ନ୍ୟାସ ହୁଅ, ଯେ ଆମେ ଯୋଉ ବ୍ରହ୍ମଚାରୀ ସନ୍ନ୍ୟାସୀ ଆଶ୍ରମକୁ ପ୍ରଶଂସା କରନ୍ତି ଏଇଥିପାଇଁ କରନ୍ତି, ଏଥିରେ ଫାସିଲିଟିଜ ଗୁଡିକ ରହିଛି, କିନ୍ତୁ ଏଇଟା ଅଧିକାରୀ ଜିନିଷଟା, ଏଇଟା ଅଧିକାରୀ ଜିନିଷଟା, ତାର ଅଧିକାରଟା, ସେ ଅଧିକାରଟା ଥିଲେ ସେ ସଂଯମୀ ହବ, ଯୋଉ କର୍ମ ମାଧ୍ୟମରେ ସେ ଭଗବାନ ପାଇଁ କର୍ମ କରେ। ଭକ୍ତି ଯୁଗରେ କର୍ମ ପ୍ରବାଦ ଲେଖିଥିଲେ, ଡାଇରେକ୍ଟ ଏଇଟା କର୍ମ ଆଉ ଲେଖିଲେ, ଭକ୍ତି ଯୁଗରେ କର୍ମ ସେଟା ଲେଖିଲେ। ପ୍ରଭୁପଦଙ୍କ ଉଦ୍ଦେଶ୍ୟ ଥିଲା ଯେ ଗୀତାର ଅର୍ଥକୁ ଆମେ ଧରିବା, ଯେ ଗୋଟେ ପଣ୍ଡିତ ଧରିବ ସେ ସବୁ ରିଜେକ୍ଟ କରିବ ସାଙ୍ଗେ ସାଙ୍ଗେ, ଏଇଟା କେମିତି ଭକ୍ତି ଯୁଗ ଲଗା ହେଲା ଏଠି। ଆରେ କର୍ମ ଯୁଗଟା ଭକ୍ତି ଯୁଗ, ଭକ୍ତି ଭଗବାନ କହିବେ ନା ଆଗକୁ ଆସିବ କହିବେ। ନିଷ୍କାମ କର୍ମ ଯୁଗ ହଉଛି ଭକ୍ତି ଯୁଗର ପ୍ରଥମ ସୋପାନ, ସେଥିପାଇଁ ଆମର ଯୋଉ ଭକ୍ତି ପରାର୍ଥଟାକୁ ଏଇଟା ଜ୍ଞାନୀ ବୁଝିପାରିବେନି, ମାୟାବାଦୀ ମାନେ ବୁଝିପାରିବେନି, ପଣ୍ଡିତ ମାନେ ବୁଝିପାରିବେନି। ଯୋଉ ଘରର ଫାଉଣ୍ଡେସନଟା, ଫାଉଣ୍ଡେସନଟା ପଡିବା ପଡିଗଲା ମାନେ କଣ ହେଇଗଲା, ଫାଉଣ୍ଡେସନଟା ସେଟା ଦେଖାଯାଉନି ସିନା, ସେଟା ଦେଖାଯାଉନି, କିନ୍ତୁ ସିଏ ଘରଟା ହେଲା ସିଏ ଫାଉଣ୍ଡେସନ। ତେଣୁ ଯିଏ ଚାଲାକ ଇଞ୍ଜିନିୟର ବା ଇଏ ସେ ଫାଉଣ୍ଡେସନ ଜାଣିଦେବେ ଘରର କେତେଟା କଣ ହବ, ଘରଟା କେମିତି ଡିଜାଇନ ହବ। ହେଲେ ଆମର ଆମର ଯୋଉ ଭକ୍ତି ଯୁଗରେ ଫାଉଣ୍ଡେସନଟା କଣ ରହିଲା, କର୍ମ କର୍ମ ନିଷ୍କାମ କର୍ମ ଯୋଗ ହେଲା ଫାଉଣ୍ଡେସନଟା, ସେଟା ଦେଖାଯାଉନି। ତେଣୁ ଆମେ ଡାଇରେକ୍ଟ ଭକ୍ତି ଯୋଗଟା କହୁଛେ, ଆମ ଆଚାର୍ଯ୍ୟ ମାନେ ସେଥିପାଇଁ କର୍ମ ଯୋଡ଼ି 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 ଲାଗିଛି ସେଠି ଭକ୍ତି ଯୁଗର, ଭକ୍ତି ଯୁଗରେ କର୍ମ ଆଉ ସନ୍ନ୍ୟାସ, ସନ୍ନ୍ୟାସ ମାନେ ମାୟାବାଦୀ ମାନେ ଯୋଉ ସନ୍ନ୍ୟାସ ନିଅନ୍ତି ସେଟା ସବୁ ତ୍ୟାଗ କରିଦେଇ ପଡ଼େ, ସବୁ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ହଉଛି ମିଥ୍ୟା ତାଙ୍କର ଏଇଟା। ତେଣୁ ଜଗତର ଆମ ସ୍ତ୍ରୀ ପୁତ୍ର କନ୍ୟା ଗୃହ ଧନ ସମ୍ପତ୍ତି କୌଣସି ଜିନିଷ ସେ ଆଟାଚମେଣ୍ଟ ରଖନ୍ତିନି, କାହିଁକି ସେ ଭାବନ୍ତି ଏଇଟା ସବୁ ହଉଛି ମିଥ୍ୟା। ବୈଷ୍ଣବ ଫିଲୋସଫି ସେଟା ନୁହେଁ, ଆଗରୁ ସେଟା ଆଲୋଚନା ହଉଥିଲା, ବୈଷ୍ଣବ ଫିଲୋସଫି ଓଲଟା ସେଟା ନୁହେଁ। ଜଗତରା କାହା ପାଖରୁ ଆସିଛି, ଯଦି ଜଗତରା କାହା ପାଖରୁ ଆସିଛି ତାହେଲେ ଭାଗବତ ପ୍ରଥମ ଶ୍ଳୋକକୁ ତୁମେ ଯିବ, ଜନ୍ମାତ୍ ଅସ୍ୟ ଯତୋ ଅନୟାତ୍ ଇତର ଚାର୍ଥେଷୁ ଅଭିଜ୍ଞ ସ୍ୱରାଟ। ଜଗତଟା ଆସିଛି କାହା ପାଖରୁ, ଯିଏ ଅଭିଜ୍ଞ ଭଗବାନଙ୍କର ଏଠି ଦିଆହେଲା ବିଶେଷଣ ଅଭିଜ୍ଞ ସେ ସ୍ୱରାଟ, ତେନ ବ୍ରହ୍ମା ହୃଦୟ ଆଦି କବୟ। ସେ ପୁଣି ସୃଷ୍ଟି ଯଦି ମିଥ୍ୟା ହେଲା ତାହେଲେ ସୃଷ୍ଟି କରିବା ପାଇଁ ଭଗବାନ ବ୍ରହ୍ମା କାହିଁ ଜ୍ଞାନ ଦେଲେ, ଗୋଟେ ମିଥ୍ୟା ବସ୍ତୁ ପାଇଁ ଭଗବାନ କେମିତି ଜ୍ଞାନ ଦେବେ। ଜଣେ କହିବେ ନା ଭଗବାନ ମାୟାରେ ଅଛନ୍ତି, ସେଠି କହିଲେ ନା ଧାମ୍ନା ସ୍ୱେଦ ସଦା ନିରସ୍ତ କୁହକମ୍ ସତ୍ୟମ୍ ପରମ ଧୀମୟୀ। ମୁଁ କାହାକୁ ଧ୍ୟାନ କରୁଛି, ଯିଏ ସତ୍ୟ ତାଙ୍କ ଠାରୁ ମିଥ୍ୟାଟା କେମିତି ଅଛି। ମାୟା କେବେ ଭଗବାନଙ୍କ ଆଗକୁ ଆସିପାରେ ନା, ତାହେଲେ ବ୍ରହ୍ମାଙ୍କୁ ସୃଷ୍ଟି କରିବା ପାଇଁ କେମିତି କହିଲେ। ଯୋଉ ମାୟାବାଦୀ ମାନେ କହୁଛନ୍ତି ସୃଷ୍ଟି ହଉଛି ମିଥ୍ୟା, ସୃଷ୍ଟି ମିଥ୍ୟା ନୁହେଁ, ସୃଷ୍ଟି ହଉଛି ଅସ୍ଥାୟୀ। ଭଗବାନ ଯଦି ସତ୍ୟ ହେଲେ ସତ୍ୟମ ପରମ ଧୀମୟୀ, ସତ୍ୟଙ୍କ ପାଖରୁ ମିଥ୍ୟା ଜିନିଷ କେମିତି ଆସିବ, ଏଇଟା ହେଲା ବୈଷ୍ଣବ ଫିଲୋସଫି। ତେଣୁ ଆମେ ଫିଲୋସଫି କ'ଣ, ସେମାନେ ଯୋଉଟାକୁ ତ୍ୟାଗ କରନ୍ତି ସେମାନେ ତ୍ୟାଗୀ ମାନେ ଗୋଟେ ଅପରାଧୀ, ଅପରାଧୀ ନୁହଁ ସେ ଭଗବାନ ଜିନିଷଟାକୁ ତ୍ୟାଗ କରିଦେଲେ, ତ୍ୟାଗୀ ଗୁଡ଼ାକ ଅପରାଧୀ ଆଉ ଭୋଗୀ ଗୁଡ଼ାକ ବି ଅପରାଧୀ। ଗୋଟେ ଭଲ ଫୁଲଟା ଫୁଟିଛି, ଗୋଟେ ସୁନ୍ଦର ଫୁଲ, ଆମେ କେମିତି ସେମାନେ ଅପରାଧ କରନ୍ତି ଦେଖ, ତୁମେ ନିଜେ ଖାଉଛ କି ନାହିଁ, ତୁମେ ମାୟାବାଦୀ ହୁଅ ତୁମେ ଜ୍ଞାନୀ ହୁଅ ତୁମେ ନିଜେ ଖାଉଛ, ତୁମେ ଯଦି ଖାଉଛ ତୁମେ ଯୋଉ ଜିନିଷଟା ଖାଉଛ ତାହେଲେ ସେଟା ମିଥ୍ୟା ନା ସତ୍ୟ, ତୁମେ ତ କହୁଛ ଜଗତ ମିଥ୍ୟା ତାହେଲେ ଫଳ ଫୁଲ ବି ମିଥ୍ୟା, ମିଥ୍ୟା ଜିନିଷଟା ଖାଉଛ କାହିଁକି, ସେଟାକୁ ତୁମେ ସୃଷ୍ଟି କରୁନ, ତୁମେ ଯୋଉ ଜିନିଷଟା ଖାଉ ସେଟା ଭଗବାନ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କର ଯୋଉ କନସେପ୍ସନ ଗୁଡାକ ସବୁ ରହିଛି, ତାଙ୍କର ଯୋଉ ଭାବନା ଗୁଡାକ ରହିଛି, ପ୍ରଭୁପଦ ଲେଖିବେ ନା ଶଙ୍କରାଚାର୍ଯ୍ୟ କଣ କଲେ, ସିଏ ତ ଶିବଜୀ ଭଗବାନ ବିଷ୍ଣୁଙ୍କ ଆଦେଶରେ ଲୋକମାନଙ୍କୁ ବିମୁଖ କରିବା ପାଇଁ ଶଙ୍କର ଭାଷାଟା କଣ, ଏଇଟା ଗୋଟେ ବିମୁଖ ଭାଷ୍ୟ, ଲୋକମାନଙ୍କୁ ଭଗବାନ କହିଥିଲେ କଳିଯୁଗ ଲୋକମାନଙ୍କୁ ବିମୁଖ କର, ଆଉ ଦେବୀ ତୁମେ ଯାଅ, ଆଉ ଶିବଜୀଙ୍କ ଆଦେଶ ଦେଇଥିଲି ସେଟା ଆଉ, ସେଥିପାଇଁ ତାଙ୍କର ଯୋଉ ଭାଷ୍ୟ ଗୁଡାକ ବି ତୁମେ ସିଏ ଯେତେବେଳେ ଯୁକ୍ତି କରିବେ ତୁମେ ତାକୁ କାଟିବାକୁ ହେଲେ କେବଳ ବୈଷ୍ଣବ ଭାଷ୍ୟରେ କାଟିପାରିବ, କିନ୍ତୁ ସାଧାରଣ ଲୋକ କନଭିନ୍ସ ସାଙ୍ଗେ ସାଙ୍ଗେ ହେଇଯିବେ ଜଗତରେ ତାଙ୍କ କଥା। ସେଥିପାଇଁ ମାୟାବଦରା ବେଶୀ ଓଡ଼ିଶା ଭାରତବର୍ଷରେ ମାୟାବଦରା ଅଛି ନା, ଆଉ ତାଙ୍କ କଥା ଗୁଡିକ ହଉଛି ଲୌକିକ ଆଚାର ଯୁକ୍ତ କଥା ଯୋଉଟାକୁ ଲୋକଟା ବୁଝିପାରିବ, ଆମ କଥା ଗୁଡା କଣ ଆତ୍ମର କଥା,
ଆତ୍ମାର କଥା ଗୁଡାକ ଏଇଟା ଫୋର୍ଥ ଡାଇମେନ୍ସନ୍ କଥା, ଏଇଟା ଦେଖି ହେବନି ଜାଣି ହେବନି କୃଷ୍ଣ କୋଉଠି ଅଛନ୍ତି, ନାମଦ୍ୱାରା ଭଗବାନ ପାଇବେ, ଠାକୁରଙ୍କୁ କଣ ଭୋଗ ଲଗେଇଦେଲେ ଭଗବାନ ଖାଉଛନ୍ତି, ଏଇଟା ତାଙ୍କୁ କିଛି କହିବନି। ଆଉ ଜଗତ ମିଥ୍ୟା, ଦେଖ ସବୁ ମିଥ୍ୟା, କେମିତି ମରିଯିବା ସବୁ ମିଥ୍ୟା, ପିଲା ଛୁଆ ସବୁ ମିଥ୍ୟା, ଶୋଇଗଲେ ମିଥ୍ୟା, ହଁ ଏଇଟା ସତ। ଆଉ ମିଥ୍ୟାଟା ବୁଝିବା ପାଇଁ ସମୟ ଲାଗେ ନା, ସତ୍ୟଟା ବୁଝିବା ପାଇଁ ସମୟ ଲାଗେ ସବୁବେଳେ। ଭୁଲଟା ବୁଝିବା ପାଇଁ ଦେଖ ସାଙ୍ଗେ ସାଙ୍ଗେ ଲୋକମାନେ ଭୁଲ ବୁଝି ଦଉଛନ୍ତି, ଗୋଟେ ଯେକୌଣସି ଗୋଟେ ମିଡିଆରେ ଭୁଲ ହେଇଯାଉଛି କି ଗୋଟେ ଖରାପ, ଭୁଲଟାକୁ ସମସ୍ତେ ସାଙ୍ଗେ ବୁଝିପାରିବେ, ଯେଉଁଦିନ କି ଗୋଟେ ଖରାପ କାମ କଲେ, ଗୋଟେ ପୁଅଟେ ହଉ, ଗୋଟେ ଝିଅଟେ ହଉ, କିମ୍ବା ଗୋଟେ ସାଧୁ ହଉ, କି ସନ୍ଥ ହଉ, କି ଗୋଟେ ସ୍ତ୍ରୀ ହଉ, କି ପୁରୁଷ ହଉ, ଭୁଲ କାମଟା ଗୋଟେ ଲୋକ ସାଙ୍ଗେ ସାଙ୍ଗେ ବୁଝିଦଉଛି, ସତ୍ୟଟାକୁ ସେ ବୁଝିପାରିବେନି। କାହିଁକି ସତ୍ୟକୁ ସେ ବୁଝିପାରନ୍ତିନି ନା, ଜୀବ ଭିତରେ ମାୟାର ପ୍ରଭାବ ଏଇଟା ଅଧିକାର ରହିଛି। ମାୟାବାଦୀ ମାନେ ସବୁବେଳେ ଏଇ ମତଟାକୁ ସଂସାର ଭିତରେ ଫେଲି ପୁରା ଭର୍ତ୍ତି କରିଦେଇଛନ୍ତି। ଏପରିକି ଆମର ବୈଷ୍ଣବ ସମ୍ପ୍ରଦାୟ ଯୋଉମାନେ ଆସିଲେ, ମୁଁ ସେମାନଙ୍କ ନାଁ କହୁଛି, ଓଡ଼ିଶାରେ ଯୋଉମାନେ ରହିଲେ ଚୈତନ୍ୟ ମହାପ୍ରଭୁଙ୍କ ପିରିୟଡ଼ରେ, ସେମାନେ ମାୟାବାଦୀକୁ ସ୍ପର୍ଶ କଲେ। କାହିଁକି ସ୍ପର୍ଶ କଲେ, ସେ ଦେଖିଲେ ଉତ୍କଳ ଲୋକମାନେ କଣ କରୁଛନ୍ତି, ତନ୍ତ୍ରକୁ ବିଶ୍ୱାସ କରୁଛନ୍ତି। ସେ ସମୟରେ ଉତ୍କଳରେ ଆମର ଶୁଦ୍ଧ ଗୌଡ଼ୀୟ ଧାରା ଭିତରେ ଯୋଉମାନେ ମହାପ୍ରଭୁଙ୍କ ସମ୍ପ୍ରଦାୟରେ ଆସିଥିଲେ ସେମାନେ ସବୁ ତନ୍ତ୍ରରେ ବସିଲେ, ତନ୍ତ୍ର ବସିଛନ୍ତି ସବୁ। ଆଉ ସେମାନେ ପଞ୍ଚତତ୍ଵ କହୁନାହାନ୍ତି କି, ଆଉ ସେମାନେ ତାଙ୍କର ଯୋଉ ଓଡ଼ିଆରେ ଟର୍ମରେ କହୁଛନ୍ତି, ସେମାନେ ସବୁ ହଉଛନ୍ତି ତନ୍ତ୍ରକୁ ଧରିଲେ, ମାୟାବାଦକୁ ଧରିଲେ, କାହିଁକି ଏ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ। ଆମେ କାରଣ ମିଥ୍ୟା ଜିନିଷଟାକୁ ସାଙ୍ଗେ ସାଙ୍ଗେ ଲୋକ ବୁଝିଦେବ, ସତ୍ୟ ଜିନିଷ ବୁଝିପାରିବେନି, ଏଇଟା ଅପରାକୃତ ସତ୍ୟମ ପରମ ଧିମୟ। ତେଣୁ ଅର୍ଜୁନଙ୍କର ଯୋଉ ଯୁକ୍ତିଟା ରହିଥିଲା, ଏଇ ଯୋଉ କର୍ମଟା ହଉଛି ଭଗବାନ ବୋଲି ବା ସାଧାରଣ ଲୋକଙ୍କର ମତ, ଏଇଟା ସବୁ ମାୟାବାଦ ମତ। ଅର୍ଜୁନଙ୍କର ହେଲା, ଅର୍ଜୁନ ଚାହୁଁଥିଲେ ଯୁଦ୍ଧ କରିବେନି, ଭଗବାନ ଯେତେବେଳେ ଜ୍ଞାନ କଥା କହିଥିଲେ ଅର୍ଜୁନଙ୍କ ଏଇଟା ସୁଇଟେବୁଲ ହେଇଗଲା, ହଁ ଭଲ ମୁଁ ତ ବସିକି ଜ୍ଞାନ କଥା ସାଧନ କରିବି, ଏଇଟା କାହିଁକି ଯୁଦ୍ଧ ବୁଦ୍ଧ ଗୁଡା କରିବି। ଭଗବାନ କହିଲେ ନା, ଏଇଟା ଗୋଟିଏ କଥା, କିନ୍ତୁ ଅଧିକାରୀ ଭିତରେ ଅଲଗା। ଆମେ ଛଅ ଶ୍ଳୋକରୁ ଆରମ୍ଭ କରିବା। ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖମ୍ ଆପ୍ନମ୍ ଯୋଗତ ଯୋଗ ୟୁକ୍ତା ମୁନି ବ୍ରହ୍ମ ନ ଚିରେଣାଧିଗଚ୍ଛତି। ବ୍ୟକ୍ତି ଭଗବାନଙ୍କ ସେବାରେ ନିଯୁକ୍ତ ନ ହୋଇ କେବଳ କର୍ମ ତ୍ୟାଗ କଲେ ସୁଖୀ ହୋଇପାରିବ ନାହିଁ। ଭଗବାନଙ୍କ ସେବାରେ ତ ହିଁ ମୁନି ଋଷିବୃନ୍ଦ ବିଶୁଦ୍ଧ ହୁଅନ୍ତି ଏବଂ ଅବିଳମ୍ବେ ପରମ ବ୍ରହ୍ମକୁ ଲାଭ କରନ୍ତି। ବର୍ତ୍ତମାନ ଅର୍ଜୁନ ଯୋଉ ପ୍ରଶ୍ନ କରିଥିଲେ, ପ୍ରଥମ କଣ କହିଥିଲେ, ଯେ କର୍ମ ସନ୍ନ୍ୟାସ କର୍ମରୁ ବିରତ ହବା ବା ସନ୍ନ୍ୟାସ ନେଇଯିବା ଆଉ କର୍ମ ଯୋଗ ଦୁଇଟା ଭିତରେ କେଉଁଟା ଶ୍ରେୟ ଆପଣ ନିଶ୍ଚିତ କରି କୁହନ୍ତୁ, ମୋ ସଂଶୟକୁ ବଢ଼ାନ୍ତୁନି। ତାର ଉତ୍ତରଟା ଛଅ ନମ୍ବର ଶ୍ଳୋକ, ଶ୍ଳୋକ କୋଉଠି ଉତ୍ତର କୋଉଠି, ଏଟା ହଉଛି ଉତ୍ତର। ସନ୍ନ୍ୟାସସ୍ତ ମହାବାହୁ ଦୁଃଖମ୍ ଆପ୍ନମ୍ ଅଯୋଗତ। ହେ ମହାବାବୁ ଅର୍ଜୁନ, ସନ୍ନ୍ୟାସର ଦୁଃଖ ବହୁତ ଅଛି। ସନ୍ନ୍ୟାସରେ କଣ ଦୁଃଖ ରହିଛି ଏଇଟା ସେ ଲେଖିବେ, ପ୍ରଭୁପାଦ ଆମେ ପ୍ରପଟ ପଡ଼ିବା ଆଗେ ବୁଝିଦେବା। ଚକ୍ରପାଦ କଣ ଲେଖିଛନ୍ତି, ବିଶ୍ୱନାଥ ଚକ୍ରପାଦ ବହୁତ ସୁନ୍ଦର ଭାବରେ ସିଦ୍ଧ ସ୍ୱାମୀ ସେଇଟା ଲେଖିଛନ୍ତି ଆଗେ ସିଦ୍ଧ ସ୍ୱାମୀଙ୍କର ଠିକ ଅଛି କେତେ ନମ୍ବର ଛଅ ନମ୍ବର ସିଦ୍ଧସ୍ୱାମୀ ଲେଖିଲେ, ଯଦି କର୍ମଯୋଗୀ ନାମ ଅପି ଅନନ୍ତ ଅପି ଅନ୍ତତ ସନ୍ନ୍ୟାସ ନେଇବ ଜ୍ଞାନ ନିଷ୍ଠା ତହି ଆଦିତ ଏବଂ ସନ୍ନ୍ୟାସ କର୍ତ୍ତୁ ଯୁକ୍ତମ ଇତି ମନ୍ୟମାନ। ଅର୍ଜୁନ ଚିନ୍ତା କଲେ, ଅର୍ଜୁନ ସେ ଭାବୁଛନ୍ତି ନା, ଯଦି କର୍ମ କରିକି ସନ୍ନ୍ୟାସ ସ୍ତରକୁ ଜ୍ଞାନ ସ୍ତରକୁ ଯିବା ତାହେଲେ ଡାଇରେକ୍ଟ ଜ୍ଞାନ କାହିଁକି ନଯିବା, କର୍ମଟା କରିକି ପୁଣି ସେଇ ଜ୍ଞାନ ସ୍ତରକୁ ଯିବା, ତାହେଲେ ଡାଇରେକ୍ଟ ଜ୍ଞାନ କାହିଁକି ଜ୍ଞାନ ସାଧନ ନ କରିବା, ତାମାନେ କର୍ମ କରି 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 ଜ୍ଞାନ ସ୍ତରକୁ ଯିବା, ତେଣୁ ଡାଇରେକ୍ଟ ସନ୍ନ୍ୟାସ ହେଇଗଲେ ଡାଇରେକ୍ଟ ଜ୍ଞାନ ସ୍ତରକୁ ପଳେଇବା। ଯଦି ଏଇ ପ୍ରଶ୍ନ କରନ୍ତି, ଯଦି କର୍ମଯୋଗୀ ନାମ ପି ଅନନ୍ତ ଅନ୍ତତଃ ସନ୍ନ୍ୟାସ ନେଇବ ଜ୍ଞାନ ନିଷ୍ଠାସ, ଯଦି କର୍ମଯୋଗୀ କର୍ମ କରିକି ସନ୍ନ୍ୟାସ ହେଇକି ଜ୍ଞାନ ନିଷ୍ଠା ପ୍ରାପ୍ତ ହଉଛି ତହି ତେବେ ଆଦିତ ହେବ ସନ୍ନ୍ୟାସମ କର୍ତ୍ତୁମ ଯୁକ୍ତମ। ତେଣୁ ପ୍ରଥମ ସନ୍ନ୍ୟାସ ହେଇଯା ଭଲ, କର୍ମଟା କରିକରି କାହିଁକି ସନ୍ନ୍ୟାସ ହେବି, ଆଗରୁ କାହିଁକି ସନ୍ନ୍ୟାସ ନ ହେବି। ଅର୍ଜୁନଙ୍କର ଭାବନାଟା ଏଇଆ, ଯଦି ଏଇଟା ଅର୍ଜୁନ କୁହନ୍ତି ତାହେଲେ ଉତ୍ତର ହଉଛନ୍ତି ଏଇ ଶ୍ଳୋକ, ସନ୍ନ୍ୟାସସ୍ତୁ ମହାବାହୁ ଅଯୋଗତ କର୍ମଯୋଗ ବିନା ସନ୍ନ୍ୟାସ ପ୍ରାପ୍ତମ ଦୁଃଖମ ଦୁଃଖ ହି ଦୁଃଖମ ଅସକ୍ୟମ ଇତ୍ୟାଦି। ସମ୍ପାଦ ତାଙ୍କର ତ ସବୁ ପୁରା ବ୍ୟାକରଣ ତାଙ୍କର ମୂଳ, ସିଏ ତାଙ୍କର ସବୁ ଅର୍ଥଗତ ପୁରା ଲେଖିଥିବେ। ଏଇଠି ଲେଖିଲେ ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖମ ଆପ୍ନମ ଅଯୋଗତ, ଏଇଠି ଲେଖିଲେ ଅଯୋଗତ
कर्मजोग बिना सन्यासम प्राप्तुम दुखम दुख हेतुकम असत्यम इत्यर्थ। ये कर्मजोगटा तुम्हें करिन सन्यास ता नै गलो तना दुख हो। आमर कोन जिया अस्ति गोटे सेवार लगाउ छ ना ओडा सब भक्ति जोग सेवा टा ना आजकल तो छ बुझु ना आमे एटा करिम सेटा करिम कर तुम्हें जा करछ त हम तो कोन बुझेबु तुम तो किछ बुझे ना तुम जे बुद्धि से किछ बुद्धि से केबो तुम्हें था बुद्धि पाइब बापा से तुम्हें सन्यासी ब्रह्मचारी रही पार नहीं प्रभुपा सीधा लिखिदे सूत्र भागवत पढ़ी देखे प्रभुपा मायावती सन्यासी वैष्णव सन्यासी वेद लिखिदे तुम्हें कर्म जोगे शुद्धि हवा चेष्टा कर आम भक्ति जुगे कौन कर कर्मटा कृष्ण कर शुद्धि नई पार्लो किसी भजन कर फिलोसफी तुम कह तुम एते आचार्य सेवा एते कीर्तन श्रवण एते रेगुलेटिव प्रिंसिपल सकाल उठ प्रसाद पाओ महाप्रसाद गोविंद कर तिलक कर एते धंदा कला परे फणी इंद्र तुम उत्पाद है कि तुम अशुद्धि होची तुम कोड़ी जाए भजन कर एते एंगेजमेंट था तो मन ही चंचल हैला आ बिना एंगेजमेंट तुम बस कौन कर भजन कौन कर गुरुदेव से स्ट्रेट कहते कल जुगर 99% सब कर्माधिकार आम सब खटा सेवार लगा सेवा लगे ना सुकृति पाई चित्त भी शुद्धि हम इंद्र मान जो रही सेवार गोटे कौन सुविधा हुए इंद्र मान तो विषधर सर्प भाया सब स्वभावटा से जिते सुजोग पाए मैंने विषय भोग आड़ को चल जाए सेवार कौन हुए आ विषय भोगाड़ इंद्र मान चली गले मन तुमको पुणी दुख देद मन पुणी दुख दब भूल कर इंद्रिय दुख दब किए मन आ बुद्धि भी से तार ठीक बच्चे करी ना कहना ठीक ना भूल कौन कल कौन है कौन ना से जीवन जोगी मान जीवन रुहे ज्ञानी जोगी मान जीवन रुहे अपक्ष जोगी मान जीवन रेवाटा कौन कर सेवाटा सब पुणी गोटे सेवा कर सुख लगेगा पुणी किसी दिन बचे पुणी इंद्र मान इंद्र यू सब शुद्धिकरण लिखी थे डायरेक्ट अजोगता कर्मजोग बिना सन्यास प्राप्त दुख दुख हेतु हेतु असत्य हितशुद्धि अभाव ज्ञान निश्चय असंभवात प्रत्येक पूरा काटिदे संवाद चित्तशुद्धि तुम्हारे मैं तुम ज्ञान निष्ठा किसी ज्ञान निष्ठा कौन मुझे अहम ब्रह्मस्मी सेल्फ रियलाइजेशन जो परिभाषा हूँ आत्मानुभूति मुझे आत्मा मोर सुख दुख संसार पिला छुआ धन सम्पत्ति मोर या प्रति किसी मोर कर्तव्य है मुझे गुरुकृष्ण जीवर स्वरूप है कृष्ण नित्यता से ज्ञान निष्ठा सेल्फ रियलाइज मुझे कृष्ण मो कौन स्त्री छुआ पिला संसार हो गले से भी कृष्ण मुझे भी कृष्ण सुख दुख मत किसी मुझे चिंता मुझ मोर कर्म करी आ जहाँ भी घर द्वारा संसार पर कर्म करी से कृष्ण कर दुख भोगिले ना कौन सतोष बाबू तुम्हें तुम माताजी की मान आज ज्वर है बुझे नहीं सी बाबूल बस जो पु को ज्वर हम कि झील को ज्वर कि तुम स्त्री पिला छुआ ज्वर है तुम्हें नहीं मेडिकल थाना पकई पार दुखटा किए नब दुखटा तुम्हें आणुच संसार आशा थी कौन तार कर्म फल सी भोगुच स्त्री पुत्र गोटे पर प्रत्येक व्यक्ति को ता कर्म फल भोग पड़ो कर्म फल बंधा हो रही कर्म फल भोग तुम्हें तुम कर्तव्य कर तुम्हें कर्म फल द्वारा कहीं सुख दुख में कहीं बंधन पड़छ यहाँ हूँ बर्तमान संसार बंधन है ये काटिपर आसक्ति जो काटा से एक कहते चित्तशुद्धि जी न हम तुम ज्ञान निष्ठा चित्तशुद्धि अभाव ज्ञान निष्ठा असंभवात चित्तशुद्धि कौन उपाय रहा अजोगत कर्म जुगे लाग बस भगवान सेवा सब आगु का कौन करते तुम्हें पढ़ुना महाभारत पढ़ से सब कौन उपमन्यु कथा पढ़ तुम्हें जहा जो जिन पढ़ सब कौन कौन करते सब से शास्त्र वेद ज्ञान पढ़ा ना उपमन्यु हो आयुधम हो सरी कौन कौन जो बंधे जाइला बर्षा दिन हाँ आरुणी जिते सब थे कौन ब्रह्म ज्ञान प्राप्त होता है सेल्फ रियलाइजेशन प्राप्त होता है सेवा गुड़ा कर गुरु सेवा करुले देवता मैंने तक ज्ञान दे किए सी थे कथा आप तो सब पढ़ुनी गुरु सेवा ज्ञान देखिए ये बा
गाई गाई चरा जाय छंती तांको वृषभ वृषभ धर्म आसीले वृषभ वृषभ रूप प्रथम ज्ञान देले चेसी गुरु गुरु तांको देखि देले कोन तांका नाम पके मन लपने गुरु देखि देले कोला रेटा कोड ब्रह्म ज्ञान प्राप्त हेला गुरु देखि जान देले ए स्थिर हेला पूरा ब्रह्म ज्ञान प्राप्त हेला पूरा सेवानिष्ठ हेला आ त गुरु कोइ छन तू एति गाई करके आनियो से जाय छी जंगल भीतर रोई पूरा गाई सब करके एति गाई धरि के आछी बाटर तले फेर जे धर्म आसले वृषभ रूप रे आसी के त ज्ञान देले ब्रह्म ज्ञान देतले इ त तेजस्वी हेला ब्रह्म ज्ञान प्राप्त हेला आत्मदर्शन ब्रह्म ज्ञान कोन कोन सब भगवान दर्शन करे से जोटा ब्रह्म ज्ञान को जे हमर ब्रह्म ज्ञान कोन समस्त हृदय भगवान अछन तांको सुख दुख तुमको लागियो से भगवान अंश सेतला स्त्री पुत्र कन्या खाली कथा बुझीवा आ संसार का कथा बुझीवानी एटा नै सेतला ब्रह्म दृष्टि एटा ना आसे जाति गुरु को प्रणाम कले गुरुदेव जान देले कला एटा ब्रह्म ज्ञान नाचिकेता बदे कि के हां नाचिकेता ब्रह्म ज्ञान कले त एटा गोटा ब्रह्म ज्ञान प्राप्त हिस ना कोन कले गुरुदेव मु त गाय चोरी गेसले मते ज्ञान दियंतु कला तू कोन ज्ञान प्राप्त हो तू त ज्ञान प्राप्त के आसु मु जान दउ छी त कि ज्ञान दे छी कि कला हां आ गया ଏମିତି ଆସିଥିଲେ ଏମିତି ଜ୍ଞାନ ଦେଲେ ଆଉ ତୋର ଆଉ କେମିତି କ'ଣ ଦରକାର କହିଲି ନା ଆଜ୍ଞା ଯେତେ ଜ୍ଞାନ ପାଇଲେ କ'ଣ ଗୁରୁଙ୍କ କତରୁ ଜ୍ଞାନଟା ମୋର ପ୍ରାପ୍ତ ନ ହେବି କାରଣ ତାହେଲେ ତାଙ୍କର ପରୀକ୍ଷାଟା ସେ ସେଇଟା କହିଥାନ୍ତି ହଁ ଆଜ୍ଞା ମୁଁ ଜ୍ଞାନ ହେଇଗଲି ଗଲା ସବୁ ଜ୍ଞାନ ଯାଇଥାନ୍ତା କହିଲା ଗୁରୁଙ୍କ କତରୁ ଆଜ୍ଞା ଜ୍ଞାନ ପ୍ରାପ୍ତ ମୁଁ ହେଇନି ଆପଣ ଜ୍ଞାନଟା ଦେବେ ନା ଆଉ ସେ ଜ୍ଞାନଟା ମୋର ପରିପକ୍ଵ କେମିତି ହବ ସେଟା ଫଳପ୍ରଦ କେମିତି ହବ ସେଠି ଗୁରୁ ତାଙ୍କୁ ଜ୍ଞାନ ଦେବେ ସବୁ କର୍ମ ଯୋଉ ଗୁଡାକ ସବୁ ଥିଲା ନା ଆଉ ଆମର ସବୁ ସେବା ଗୁଡାକ ହେଲା ଆମର ଧର୍ମ ଗୁଡା ତୁମେ ଅଲଗା କିଛି କରିପାର ହରିକଥା କହିପାର ଯାହା ବି କରିପାର ସେଇ ଯୋଉ ସେବା ମାଧ୍ୟମରେ ତମର ସେଲ୍ଫ ରିଆଲାଇଜେସନ୍ ଆସିଯିବ ସେଲ୍ଫ ରିଆଲାଇଜେସନ୍ ଆସିଗଲା ତୁମେ ଯାହା କହିଲ ତୁମର ତ ଆତ୍ମଦୃଷ୍ଟି ଆସିଲା ଜ୍ଞାନଟା ଆସିଲା ତୁମେ ଦୁଇ ପଦ କୁହ ପାଞ୍ଚ ପଦ କୁହ ଦଶ ପଦ କୁହ ସେଟା ଗୋଟେ ଇଫେକ୍ଟିଭ ହବ କାରଣ ତୁମେ ତ ଆତ୍ମଜ୍ଞାନ ଆସିଗଲା କୃଷ୍ଣ ସମ୍ବନ୍ଧରେ ଜାଣିଦେଲ ସେଟା କାର୍ଯ୍ୟ କରିବ ନହେଲେ ଥିଓରିଟିକାଲ ଗୁଡା ଖାଲି ପଢିବ କହିବ ତା ଦେହରେ କଣ ତୁମେ ତ କୃଷ୍ଣଙ୍କ ସୁଖ ଦୁଃଖ ତୁମ ଗୋଟେ ଭକ୍ତର ସୁଖ ଦୁଃଖ କଥା ଚିନ୍ତା ଆସିବନି ସବୁଠୁ ତୁମର ଗୋଟେ ଭେଦଭାବ ରହିବ ଇଏ ମୋ ଗ୍ରୁପର ସେ ମୋ ଗ୍ରୁପର ଇଏ ମୋ ଡିସାଇପଲ ସେ ମୋ ଡିସାଇପଲ ସେ ମୋ ଭାଇ ନୁହେଁ ଇଏ ନୁହେଁ ଏଇଟା ମୋ ମନ୍ଦିର ସେ ଏମିତି ଏଗୁଡ଼ା କାହିଁକି ହଉଛି ଏଇଟା ତୁମର ଆତ୍ମଜ୍ଞାନ ତୁମେ ହଜାର ପିଚିଂ କଲେ କ'ଣ ଆତ୍ମଜ୍ଞାନଟା ନାହିଁ ସେ ଗୋଟେ ଜୀବଟା ସେ ସେ ଗୋଟା ତୁମର ଗୁରୁ ଭାଇ ନ ହେଇପାରେ ସେ ଜଣେ ବୈଷ୍ଣବ ନା ଆଗେ ତୁମ ବୈଷ୍ଣବ ତୁମେ ଯଦି ଗୁରୁ ଭାଇଟା ଖରାପ ହେଇଛି ତୁମକୁ ଭଲ ଲାଗୁଛି ତାହେଲେ ଆଉ ଜଣେ ମୋ ଗୁରୁ ଭାଇ ଯଦି ଖରାପ ହେଇଛି ତୁମର ଗୁରୁ ଭାଇ ଯଦି ଖରାପ ତୁମେ ତା ସାଙ୍ଗ ସଙ୍ଗ କରୁଛୁ କି କରୁନ ଆଉ ତୁମେ ତାଙ୍କ ସାଙ୍ଗରେ ଖରାପ କରିବ ଆଉ ଗୋଟେ ଭଲ ଲୋକ ଆଉ ତାର ଗୁରୁ ଅଛି ସେ ତ କାହିଁ ତା ସାଙ୍ଗେ ସଙ୍ଗ କରିବେନି ଏଠି ଖରାପ ସାଙ୍ଗେ ସଙ୍ଗ କରୁଛ ନିଜର ଭାବିକି ତାହେଲେ ଏଇଟା ତୁମର କୋଉ ଆସିଲା ପଡ଼ିକି କନସେପ୍ସନ୍ ଅଫ୍ ଲାଇଫ୍ ସର୍ବଚେତନା ରହିଲେ ନା ଆଉ ଏଗୁଡ଼ା ଆତ୍ମଜ୍ଞାନ ଦ୍ୱାରା ଲାଭ ହବ ସେଗୁଡ଼ା ଏସବୁ ଡିସ୍କ୍ରିମିନେସନ୍ କରିବନି ମହାପ୍ରଭୁଙ୍କ ପାଖରେ ମୁଁ ଏବେ ପଢୁଛୁ ଯଦି ଜାଣନ୍ତି ମହାପ୍ରଭୁ ମହାପ୍ରଭୁଙ୍କର ଦଶ ଜଣ ସନ୍ନ୍ୟାସୀ ରହୁଛନ୍ତି ସୂର୍ଯ୍ୟଦମନ୍ଦାର କ'ଣ ଥିଲା ସୂର୍ଯ୍ୟଦମନ୍ଦାର ସେଠୁ ସିଧା ପଳେଇଗଲେ ମହାପ୍ରଭୁ ସନ୍ନ୍ୟାସୀ ହେଲା ପରେ ସିଧା ପଳେଇଗଲେ କାଶୀରେ ଯାଇକି ସନ୍ନ୍ୟାସୀ ନେଇଗଲେ ମାୟାବତୀ ସନ୍ନ୍ୟାସୀ ନେଇଗଲେ ଆଉ ଆସିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଆଜ୍ଞା ମୁଁ କ'ଣ କରିବି ବାତୁଲ ହେଇଗଲି ଆପଣଙ୍କ ବିରହରେ ପଳେଇଗଲି ସେଠୁ ଯାଇ ସନ୍ନ୍ୟାସୀ ନେଲି ଆସି ସ୍ୱରୂପ ଦାମଦ ରହିଲେ ପ୍ରଭୁପା ସେଠି ସବୁ କାଟୁଛନ୍ତି କେମିତି ସେ ସନ୍ନ୍ୟାସ ନେଲେ ବି ମାୟାବତୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଲେ ଶ୍ରୀକୃଷ୍ଣ ଚୈତନ୍ୟ ସେ ସନ୍ନ୍ୟାସ ନାମ ନେଲେନି ସେଦିନ ସେ ନାମରେ ପ୍ରସିଦ୍ଧ ହେଲେନି ମାୟାବତୀ ନାମରେ କାଶୀରେ ସନ୍ନ୍ୟାସ ନେଲେନି ସ୍ୱରୂପ ଦାମଦ ତାପରେ ପଳେଇଲେ ଏଠିକି ନା ସେ ବ୍ରହ୍ମଚାରୀ ନାମ ରଖିଲି ଦଶ ଜଣ ସନ୍ନ୍ୟାସୀ ମହାପ୍ରଭୁଙ୍କ ପାଖରେ ରହୁଥିଲେ ସମସ୍ତେ ମହାପ୍ରଭୁ ଭଲ ପାଉଥିଲେ କାରଣ ଆତ୍ମଚେତନଟା ଗୋଟେ ଅଲଗା ଜିନିଷ ସେଲ୍ଫ ରିଆଲାଇଜେସନ୍ଟା ସେଠି କର୍ମଯୋଗ ମାଧ୍ୟମରେ ଚିତ୍ତଟା ଶୁଦ୍ଧ ତେବେ ଆମର ଦେଖୁନ ଗୁରୁବାଷ୍ଟକ ରଖିଲା ଶ୍ରୀ ବିଗ୍ରହ ଆରାଧନା ନିତ୍ୟନାୟନ ଶ୍ରୀଙ୍ଗାରତନ ମନ୍ଦିର ମାର୍ଜନାଦୁ ଯୁକ୍ତାଶ୍ୟ ବକ୍ତାଶ୍ୟ ଏସବୁ ସେ ସବୁ ରଚନା କରୁଛନ୍ତି ଗୋଟା କାହିଁକି ସବୁ ଆଉ ତୁମେ କହିବ ମୁଁ ପଇସା ଦେଇକି ସେବା କରେଇବି ତୁମେ ଏମିତି କାମ କରିବି ସେମିତି ତୁମେ କର ସେଟା ସବୁ କରିପାରିବ ଇନଷ୍ଟିଚ୍ୟୁସନାଲ ସେଟା ସବୁ ଚାଲିବ ସେଟା ତୁମେ ଚଳେଇବା ପାଇଁ ମଠ ମନ୍ଦିର କରୁନାହାନ୍ତି କରିପାର କିନ୍ତୁ ପ୍ରସେସଟା ଯୋଉ ରହିଲା ଫିଲୋସଫି ଯୋଉ ଦର୍ଶନ ଗୁଡା ରହିଲା ଏଇଟା ସେ ସମୟ ଲେଖିଦେଲେ ଚିତ୍ତ ଶୁଦ୍ଧି ହବା ପାଇଁ ଜ୍ଞାନ ନିଷ୍ଠା ଅସମ୍ଭବ ତୁମେ ଯଦି ନିଷ୍କାମ କର୍ମ ନ କରିବ ଭଗବାନଙ୍କ ପ୍ରତି ଉଦ୍ଦେଶ୍ୟରେ ଚିତ୍ତ ଶୁଦ୍ଧି ହବନି ଆଉ ଚିତ୍ତ ଶୁଦ୍ଧି ନହେଲେ ଯେ ବ୍ରହ୍ମ ଜ୍ଞାନ ନିଷ୍ଠା ଅର୍ଥ ମୁଁ ହଉଛି ଭଗବାନଙ୍କର ଦାସ ଏଇ ଭାବନାଟା କେବେ ଆସିବନି ସେ ଲେଖିଦେଲେ ଯୋଗଯୁକ୍ତସ୍ତୁ ଶୁଦ୍ଧ ଚିତ୍ତତୟା ମୁନି ସନ୍ନ୍ୟାସୀ ଭୂତ୍ୱା ଅଚିରେଣ ବ୍ରହ୍ମାଦି ବ୍ରହ୍ମା ଅଧିଗଚ୍ଛତି ଅପରୋକ୍ଷ ଜାନାତି ଏଠି ସେ କହିଥିଲେ ଯୋଗଯୁକ୍ତା ମୁନି ବ୍ରହ୍ମ ଅଚିରେଣ ଅଧିଗଚ୍ଛତି ସେ ଶ୍ଳୋକ ସେଇଠି ଶବ୍ଦକୁ ବ୍ୟାଖ୍ୟା କରୁଛନ୍ତି ଯୋଗଯୁକ୍ତସ୍ତୁ ଏଠି ଯୋଗଯୁକ୍ତ କ'ଣ ନା ଶୁଦ୍ଧ ଚିତ୍ତୟା ଯୋଗଯୁକ୍ତ କିଏ ହେଇଗଲା ଯୋଗ ଏ ଯୋଉ କର୍ମ କରି ସେ ଗୋଟେ ଯୋଗଯୁକ୍ତ ହେଇଗଲା ଯେମିତି ପ୍ରଭୁପାଦ କୁହନ୍ତି ମନମାନା ଭବ ମଦଭକ୍ତ ଏ ଯୋଉ ଶ୍ଳୋକଟା ହେଲା ଗୀତାର ସାର ଏ ଶ୍ଳୋକଟା କୋଉଠି ଷ୍ଟାର୍ଟ ହଉଛି ନା ଡେଟି ୱର୍ଶିପ୍ରେ ୟାର ବିଗିନିଂରେ ଡେଟି ୱର୍ଶିପ୍ରେ
ବିଗ୍ରହ ସେବାରେ ସେମାନେ ପ୍ରଥମେ ଯିଏ ଆସିବ ତାକୁ ବିଗ୍ରହ ସେବା ଦିଆହଉଥିଲା, ମନ୍ଦିର ମାର୍ଜନ କର, ଇଏ କର, ସେ କର, ତାପରେ ବ୍ରାହ୍ମଣ ଦେଖା ଦିଏ, ବିଗ୍ରହ ସେବାରେ ଲେଖାଯାଏ। ତାର ଯେତେବେଳେ ସବୁ ସର୍ବତ୍ର କୃଷ୍ଣ ଦର୍ଶନ ତାକୁ ଛଡ଼ା ହଉଥିଲା, ସେଥିପାଇଁ ଲେଖାଯାଏନି ଭକ୍ତିର ସାମ ସିନ୍ଦୁରେ ନୂତନ ଭକ୍ତମାନେ ପ୍ରାକୃତ ଭକ୍ତମାନେ ଈଶ୍ୱରଙ୍କୁ ଆରାଧନା କରିବେ, ଏଇଠି ଭଗବାନ ଅଛନ୍ତି ବୋଲି ଜାଣିବେ। ଆଚ୍ଛା ପ୍ରାକୃତ ଭକ୍ତ କରିବେ, ତାଙ୍କ ସ୍ଥିତିଟା କଣ? ପ୍ରାକୃତ ଭକ୍ତରେ ଭଗବାନ କେବଳ ବିଗ୍ରହରେ ଅଛନ୍ତି, ଏଇଠି ଅଛନ୍ତି, ଆଉ ସମସ୍ତଙ୍କ ହୃଦୟରେ ନାହାନ୍ତି। ଆଉ ଦର୍ଶନାଥ ଗୋସ୍ୱାମୀ ଗୋସ୍ୱାମୀ ମାନେ ତାହେଲେ ବିଗ୍ରହ ଆରାଧନା କରୁଥିଲେ, ସେଟା କଣ କହିବ? ତାହେଲେ ପ୍ରତିମା ନୁହେଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ଏ ସେ ଚୈତନ୍ୟ ପଢୁଥିଲୁ ତ, ସେ କେତେ ସୁନ୍ଦର କଥା, ଏଣେ ଇଏ ଡାକୁଛି ବଡ ବିପଦରେ, ଏଣେ ଭଗବାନ ପ୍ରାର୍ଥନା କରୁଛି ମୁଁ କେମିତି ନର୍କ ମାନେ ମୋ ଘର ଲୋକ ନ ମରନ୍ତୁ କି ମୋ ସତ୍ୟଟା ଭାଙ୍ଗ ନ ହଉ। ଏଣେ ଛୋଟ ବିପ୍ର କଣ କହୁଛି? ଛୋଟ ବିପ୍ର ଏଇଟା କହୁଛି ଯେ ଯେହେତୁ ଭଗବାନ ଆଗରେ ଶପଥ କରିଛନ୍ତି, ଇଏ ନର୍କକୁ ମୁଁ ବାହାଟା ମୋର କାମ ନୁହେଁ, କିନ୍ତୁ ଇଏ ନର୍କକୁ ନ ଯାଉ, ବୁଢା ନର୍କକୁ ଚାଲିବ ନା, ତେଣୁ ଯାଇ ଭଗବାନଙ୍କୁ ସେ କଥା କହୁଛନ୍ତି। ଭଗବାନ କହିଲେ ତୁ ପଳଉନୁ, ମୁଁ ଯାଇକି ସେଠି ଆବିର୍ଭାବ ହେଇଯିବି, ଭଗବାନ ପ୍ରଥମେ କହିଲେନି, ସାକ୍ଷ ଗୋପାଳ କହିଲେ ନା, ଆଉ ବୃନ୍ଦାବନରେ ତୁ ଯା, ତୋ ଗାଁ ଲୋକଙ୍କ ପାଖରେ ତୁ କହିବୁ, ମୁଁ ସେଠି ଆକାଶବାଣୀ ଦେଇଦେବି। କହିଲେ ନା ନା ସେଇଟା ହବନି, ଆପଣ ଯିବାକୁ ପଡିବ ନା, କାରଣ ମୁଁ କହିଛି ସାକ୍ଷୀ ଡାକିକି ଆଣିବି ବୋଲି, ତେଣୁ ଇଏ ଦେଲେ କହିଛି ମୁଁ ଡାକିକି ନେଇ ଆସିବି। ଦି ଜଣଙ୍କର ଦିଟା ଭାବ ଆସିଛି, କାହାର ପୁଅର ଭାବ କଣ ଆସିଛି, ବନ୍ଧୁବାନ୍ଧବ ଭାବ କଣ ଆସିଛି, ବିଗ୍ରହ କଣ କେବେ ଚାଲିକି ଆସିବ, କିନ୍ତୁ ବୁଢା ଭାବ ବୁଢା ବିପ୍ର ଯୋଉ ବୃଦ୍ଧ ବିପ୍ର ତାର କଣ ଭାବ ଆସିଛି, ଏଟା ସମ୍ଭବ ହବ। ବୁଦ୍ଧି ବି ପ୍ରାର୍ଥନା କରୁଛି ନା, ପ୍ରଭୁ ମୋ ଘର ଲୋକ ନ ମରନ୍ତୁ ମୋ ଶପଥଟାରୁ। ଆଚ୍ଛା ସେଠି ବିଗ୍ରହ ସେ କୋଉ ଦୃଷ୍ଟିରେ ଦେଖୁଥିଲେ? ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ଏମାନେ କର୍ମଯୋଗରେ ଅନ୍ତରଟା ଶୁଦ୍ଧି ହିଁ ଏ ଶେଷରେ ଭଗବାନଙ୍କୁ ପ୍ରଭୁ କଥା କହିବେ, ତୁମ ସାଙ୍ଗେ ଖାଇବେ, ତୁମ ସାଙ୍ଗେ ଖେଳିବେ, ଭଗବାନ ଭଗବାନ ଯେ ସର୍ବତ୍ର ଅଛନ୍ତି, ତାଙ୍କ ରୂପ ତାଙ୍କ ଜଣେ କହିବେ ନା ତୁମେ ଜଣେ କାଠକୁ ପୂଜା କରୁଛ, ଆଚ୍ଛା ସେ ସବୁ ରୂପ ଏଇଟା ତାଙ୍କ ରୂପଟା ନା, ତାଙ୍କ ରୂପ ଭିତରେ ସେ କାହିଁ ପ୍ରକାଶିତ ହେଇପାରିବେନି। ଯଦି ଆକାଶରେ କଥା କହିପାରୁଛନ୍ତି, ଯଦି ଆକାଶବାଣୀ କରିପାରୁଛନ୍ତି, ସର୍ବତ୍ର ତୁମକୁ ଦେଖା ଦେଇ ଦେଉଛନ୍ତି, ତାହେଲେ ଏଠି କାହିଁ କଥା କହିପାରିବେ? ତେଣୁ ଭିଜନଟା ଅଲଗା ହେଇଯାଏ, ଯୋଉମାନେ ପରମଂଶ ଚାଲିଲା ସେମାନେ ଭଗବାନ ସାଙ୍ଗେ କଥାବାର୍ତ୍ତା କରନ୍ତି, ବିଗ୍ରହ ସେ ଆସିବେ ସେଠି ସର୍ବତ୍ର ଭଗବାନ ଦୃଷ୍ଟି ହବ। ତେଣୁ ଏଇ ଯୋଉ କର୍ମଯୋଗ କଥାରେ ସେଠି ଲେଖିଲେ, ଏଇଠି ଯୋଗଯୁକ୍ତ ଶୁଦ୍ଧ ଚିତ୍ତତୟା ମୁନି ସନ୍ନ୍ୟାସୀ ଭୂତ୍ୱା, ଏଠି ଲେଖିଲା ମୁନି ବ୍ରହ୍ମ ମୁନି ମାନେ ସନ୍ନ୍ୟାସୀ ଭୂତ୍ୱା, ଯେ ଯୋଗଯୁକ୍ତ କର୍ମଯୋଗ ଭିତରେ ରହିଲା ସେ ସନ୍ନ୍ୟାସ ଚିତ୍ତ ଶୁଦ୍ଧି ହେଇଗଲା, ଚିତ୍ତ ଶୁଦ୍ଧି ହେଲେ ସେ ସନ୍ନ୍ୟାସ ସ୍ଥିତିକି ପଳାଇଲା। ଲାଗୁଥିବ ସେ ଗୋଟେ କର୍ମଟା କରୁଛି, ଚାଷ କରୁଛି, ଏ ମନ୍ଦିର ମାର୍ଜନ କରୁଛି, ପରିବାର ଲଗାଉଛି, ସେ ଝାଡୁ ମାରୁଛି, ସେ ଭିକ୍ଷା ମାଗିବା ପାଇଁ ସକାଳୁ ଯାଉଛି, ସେ କଣ ହେଇଗଲା? ସନ୍ନ୍ୟାସ ଥିବା ଚିତ୍ତ ଶୁଦ୍ଧି ହେଇଗଲାଣି, କାରଣ ସେ ଯୋଉ କର୍ମ ଗୁଡାକ ସବୁ ଭଗବତ ସମ୍ବନ୍ଧରେ କରୁଛି। ଯେମିତି ଘରେ ରୋଷେଇ ଡେରି ହେଇଗଲେ ମା କାଇଁ ବ୍ୟସ୍ତ ହୁଏ, କାଇଁ ବ୍ୟସ୍ତ ହବ, ମୋ ଛୁଆ ଛୁଆ ଖାଇବାଟା ଲେଟ୍ ହେଇଗଲେ ଛୁଆ ଗୁଡା ଘରେ ଆଣିବେ, ମୋ ସ୍ୱାମୀ ଘରେ ଆଣିବ, ମୁଲିଆ ଆସିବ ଘରେ ଘରେ ଆଣିଯିବେ, ଆମର ଏଠି ଡେରି ହେଇଗଲେ କଣ ହବ? ଯେ ରୋଷେଇ ଡେରି କାଇଁ ଭଗବାନଙ୍କର ଭୋଗ ଲାଗିବା, ସେ ସମାନ କର୍ମ, ଚେତନାରେ କେତେ ପାର୍ଥକ୍ୟ ରହୁଛି, ଚେତନାରେ କେତେ ପାର୍ଥକ୍ୟ, ଏଇଟା ଗୋଟେ ଯୋଗ ହେଇଗଲା, ଏଇଟା ଯୋଗ ସେଟା ସେ ଲେଖୁଛନ୍ତି। ଯୋଗଯୁକ୍ତ ସ୍ତୁ ଶୁଦ୍ଧ ଚିତ୍ତତୟା, ଏ ଯୋଉ ମନମନା ପ୍ରଭୁପାତ କହୁଥିଲେ ଯୋଉ ଗୀତା କଥା ପ୍ରପାତ ଲେଖିଛନ୍ତି, ମନମନା ଭାବଟା ଆରମ୍ଭ ହୁଏ ବିଗ୍ରହ ସେବା, ଯିଏ ବିଗ୍ରହ ସେବା କରିବ, ଯିଏ ଭଗବାନ ସେବା କରିବ, ତାର ସବୁବେଳେ କଣ ଏଇ ଟାଇମ୍ ହେଇଗଲା, ମତେ କଣ କରିବାକୁ ପଡିବ, ମଙ୍ଗଳା ଦେଇଯିବାକୁ ପଡିବ, ଏଇ ଟାଇମ୍ ହେଇଗଲା ଭୋଗ ଲଗେଇବାକୁ ପଡିବ, ଏଇ ଟାଇମ୍ ହେଲା ଫୁଲ ଆଣିବାକୁ ପଡିବ, ତାହେଲେ କାହା ଚିନ୍ତା କରିବ, ଏଇଟା ମନମନା ହବ, ତାର ଷ୍ଟାର୍ଟ ହେଇଗଲା। ଆଜିକାଲି ତ ସେଗୁଡ଼ାକ ସବୁ ପ୍ରପାତଙ୍କ କଥାକୁ ବୁଝେଇବି ବଡ ସହଜ ନୁହେଁ ନା, ତା ପ୍ରପାତ ବହୁତ ସ୍ଥାନରେ ବହୁତ କଥା କହିଛନ୍ତି, ସାର୍ ଯାହାର ଯୋଉ ଅଧିକାର ସେ ତାର ସେ କଥା ବୁଝିବ, କିନ୍ତୁ କର୍ମଯୋଗ ମାଧ୍ୟମରେ ଚିତ୍ତଟା ଶୁଦ୍ଧି ହୁଏ, ଚିତ୍ତ ଶୁଦ୍ଧି ହେଇଗଲେ ଜ୍ଞାନ ଆସିଲା, ଜ୍ଞାନ ଆସିଲା ପରେ ଜଣେ ସେ ପାଇଯିବ କଣ, ମୁକ୍ତି ପାଇବ। ଆମର କଣ, ଆମର ଏଇ ଯୋଉ ଗୀତାର ଏଇ ଯୋଉ ଅର୍ଥ ରହିଲା ଶ୍ଳୋକ ଅର୍ଥ, ଆମର କଣ ରହିଲା ନା, ଜଣେ ଭଗବତ କର୍ମ ଗୁଡ଼ିକ କରିବ, ଭଗବତ କର୍ମ କଲେ ତାର ଏଇ ଆତ୍ମଜ୍ଞାନ ବା ସେଲ୍ଫ ରିଆଲାଇଜେସନ ଆସିବ, ମୁଁ ଭଗବାନଙ୍କର ଦାସ। ଏଇଟା ସମୟ ଲାଗିବ, ଏଇଟା ତାର ନିଷ୍କାମତା ଉପରେ, ତାର ଭଗବାନଙ୍କ ଉପରେ ସମର୍ପଣ ଉପରେ ଲାଗେ ତା ଚିତ୍ତ ଶୁଦ୍ଧି, ଚିତ୍ତ ଶୁଦ୍ଧି ହେଇଗଲେ ତାର ଭଗବତ ଦର୍ଶନ, ଭଗବତ ଜ୍ଞାନ, ତାର ସବୁ ଯୋଉ ଯାହା କୁହନ୍ତି କୃପା, ଏଣେ କୃପା ବି ରହିଲା, ସେବା ଗୁଡ଼ା କଲା ଭଗବାନଙ୍କର କୃପା, ଏଣେ ଇନ୍ଦ୍ରମାନେ ଶୁଦ୍ଧ ହେଲେ ସେଇଠି ସବୁ ଯୋଉ ନାମ ଭଜନ କରିବ, ନିରପରାଧ ନାମ କରିବ, ଭଗବାନ ସର୍ବତ୍ର ଦର୍ଶନ କରିବ, ବୈଷ୍ଣବ ପ୍ରତି ମୈତ୍ରୀ ହବ, ସେଇଟା ହେଲା ତାର ପରଫେକ୍ସନ ଷ୍ଟେଜ। ସେ ଯୋଉଟାରେ ଯୋଉ କହୁଛନ୍ତି ବାହାର ଲୋକ ସେମାନେ ଯୋଉ କହୁଛନ୍ତି ଜ୍ଞାନ ପ୍ରାପ୍ତ ହେଲେ ମୁକ୍ତି, ଆମର କଣ, ଆମର ଆତ୍ମଜ୍ଞାନ ପ୍ରାପ୍ତ ହେଇଗଲେ ଶୁଦ୍ଧ ଭକ୍ତି।
ସୁଧ ଭକ୍ତିମାନେ କ'ଣ ମୁକ୍ତି ତାଙ୍କର ଯୋଉ ଆତ୍ମ ଜ୍ଞାନ ଲାଭ କରିବେ ମାୟାବାଦୀ ସନ୍ନ୍ୟାସୀ ମାନେ ଯେ ସେମାନେ କ'ଣ କରିବେ ମୁକ୍ତି ପ୍ରାପ୍ତ ହେବେ ଆମେ ଯୋଉ ଜ୍ଞାନ ଲାଭ କରିବୁ କ'ଣ କରିବେ ଯୋଉ ଲେଖା ହେଉଛି ଜ୍ଞାନ ନିଷ୍ଠା ମାନେ କ'ଣ ସ୍ୱରୂପ ସ୍ଥିତି ଗୁରୁଙ୍କର ସ୍ୱରୂପ ବୈଷ୍ଣବଙ୍କର ସ୍ୱରୂପ ଭଗବାନଙ୍କର ସ୍ୱରୂପ ମାୟାର ସ୍ୱରୂପ ସବୁ ପ୍ରାପ୍ତ ହେଇଗଲା ନା ସେ ଯୋଉ ଜାଣିଦେବ ସେଟା କ'ଣ ହେଲା ତାର ମୁକ୍ତି ଶୁଦ୍ଧ ଭକ୍ତି ସ୍ଥିତି ଚାଲି ଆସିବ ଜ୍ଞାନ ନିଷ୍ଠା ପ୍ରାପ୍ତ ହେଲେ ଶୁଦ୍ଧ ଭକ୍ତି ଚାଲି ଆସିବ ସେ କଥା ଲେଖିଲେ ଅପରୋକ୍ଷ ଜାଣାତି ଅତ ଚିତ୍ତ ଶୁଦ୍ଧ ହେଇ ପ୍ରାକ୍ କର୍ମଯୋଗ କେତେ ସୁନ୍ଦର ତାରା ପଡ଼ୁଥିଲୁ କୁଆଡେ ଚାଲିଗଲା କଣ ହଁ ଠିକ ଅଛି ଅତ ଚିତ୍ତ ଶୁଦ୍ଧ ହେଇ ପ୍ରାକ୍ କର୍ମଯୋଗ କେତେ ସ୍ପଷ୍ଟ ଲେଖୁଛନ୍ତି ତୋ ଚିତ୍ତ ଶୁଦ୍ଧି ହେଇନି ମାନେ ତା ପୂର୍ବରୁ କର୍ମଯୋଗ ଗୁଡା କର କଳିଯୁଗରେ କେତେ ଜଣଙ୍କ ଚିତ୍ତ ଶୁଦ୍ଧି ସେଥିପାଇଁ ଆଚାର୍ଯ୍ୟ ମାନେ ଏସବୁ ସିଷ୍ଟମ ବନେଇଛି ଆମର ତ ଏଟା ଡାଇରେକ୍ଟ ଭକ୍ତି ପାଇଁ କରୁଛେ ଆଉ ନାଁଟା ହଉଛି ନିଷ୍କାମ କର୍ମଯୋଗ କିନ୍ତୁ ଆମର ସବୁ ଭକ୍ତି ପାଇଁ କରୁଛେ ସେ କଥା ଲେଖିଲେ ଅତ ଚିତ୍ତ ଶୁଦ୍ଧ ହିଁ ପ୍ରାକ୍ କର୍ମଯୋଗ ଏବଂ ସନ୍ନ୍ୟାସାତ୍ ବିଶେଷ୍ୟତି ଇତି ପୂର୍ବୋକ୍ତମ ସିଦ୍ଧମ ପୂର୍ବରୁ ଯୋଉଟା କହିଛନ୍ତି ଭଗବାନ କହିଛନ୍ତି ପୂର୍ବ ଜିନିଷଟାକୁ ଅର୍ଜୁନଙ୍କ ପ୍ରଶ୍ନଟା ଗୋଟେ ସିଦ୍ଧି କରିଦେଲେ କଣ ପ୍ରାକ୍ କର୍ମଯୋଗ ଏବଂ ସନ୍ନ୍ୟାସାତ୍ ବିଶେଷ୍ୟତି ଚିତ୍ତ ଶୁଦ୍ଧି ପାଇଁ ତ ଶୁଦ୍ଧି ପୂର୍ବରୁ କର୍ମଯୋଗ ହଉଛି ଶ୍ରେଷ୍ଠ କାହା ଅପେକ୍ଷା ସନ୍ନ୍ୟାସ କର୍ମଟା ଛାଡି ଦେଇକି ତୁମେ କହିଦେବ ମୁଁ ଆଉ କିଛି କରିବିନି ବସିକି ମୋର ଚିତ୍ତ ଶୁଦ୍ଧି ପୂର୍ବରୁ ଏଇଟା କରିପାରିବ ନାହିଁ ତା ଅପେକ୍ଷା କର୍ମଯୋଗ ହଉଛି ଶ୍ରେଷ୍ଠ ଯଦି ଏଇଟା କଲ ତାହେଲେ ଦୁଃଖମ ଏଇଠି କହିଲେ ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖମ ଆପ୍ନମ୍ ଅଯୋଗତ ଯିଏ କର୍ମଯୋଗଟା କରୁନି ସବୁ କାମଟା ଛାଡ଼ିଦେବି ମୁଁ ବସିକି ଭୋଜନ କରିବି ଏହା କରିବି ତା କରିବି ତା କରିପାରିବନି ଆଉ ଦୁଃଖ ଗୁଡା ପ୍ରାପ୍ତ ହବ ଦୁନିଆ ତୁମର କର୍ମ ଇନ୍ଦ୍ରିୟ ଗୁଡାକ ଅଛି ଖାଉଛ ନା ନାହିଁ ଖା ପି ଯେତେ କମାଅ ଯାହା କର ଇନ୍ଦ୍ରିୟ ଗୁଡା ତାର କାମ କରିବେ ଆଉ ସେଥିରୁ କଣ ଅଛି ସେଟା ସବୁ ଆକ୍ଟିଭ ଯାହା କୁହନ୍ତି ଆକ୍ଟିଭ ଏଲିମେଣ୍ଟ ଗୁଡାକ ନା ସେଟା ସବୁ ସଜୀବ ବସ୍ତୁ ଗୁଡା ସେ କେବେ ବସିକି ରହିବେନି ସେ କେବେ ଦେଖୁ ନା ଏ ହିରଣ୍ୟ କଶିପୁ ତାର କଣ ହାଡ଼ ଫାଡ଼ ଗୁଡାକ ସବୁ ଖାଇଯାଇଥିଲା ଉଇ ଗୁଡା ଖାଇଯାଇଥିଲା ତଥାପି ସେ ଲଗେଇଛି ତାର ଧ୍ୟାନ ବ୍ରହ୍ମାସୀ ଜଳ ଗଙ୍ଗା ଜଳ ଫୋପାଡ଼ି ଦେଲା ବ୍ରହ୍ମାସୀ ସବୁବେଳେ କମଣ୍ଡରେ ଗଙ୍ଗା ଜଳ ରଖନ୍ତି ମାମନ୍ଦଙ୍କ ଜଳ ଫୋପାଡ଼ି ଦେଲେ ସାଙ୍ଗେ ସାଙ୍ଗେ ପୁଣି ଆସିଗଲା ପୁଣି ତାର ମତେ ଏ ବର ଦିଅ ମତେ ସେ ବର ଦିଅ ମତେ ସେ ବର ଦିଅ କୁଆଡେ ତୋର ଏତେ ଦିନ ଯଦି ଧ୍ୟାନ କଲୁ ତୋର କିଛି ଶୁଦ୍ଧି ହେଲାନି ଏତେ ସେ ଡାକିଲା ତୋର ତୋର କାଇଁ କଣ ଶୁଦ୍ଧି ହେଲାନି ଶରୀର ଖାଇଗଲେନି ଉଇ ଶୁଦ୍ଧି ହେଇପାରିବନି କର୍ମଟା ଏତେ ମାନେ ଇନ୍ଦ୍ରିୟ ଗୁଡାଙ୍କର ଏତେ ତାଙ୍କର ରହିଛୁ ଆକ୍ଟିଭନେସ୍ଟା ଏଟା ଭାରି ସେ ଧରିକି ରହିବେ ତୁମେ ଯୋଉ କାମନାଟା ସେ ରଖିଥିବ ସେ କାମନାରେ ତୁମେ ହବ ତ ଶୁଦ୍ଧି ହେଇପାରିବନି ଡାଇରେକ୍ଟ ଆମର ଏଇଟା ଡାଇରେକ୍ଟ ଭକ୍ତି ଯୋଗୁଁ ଆମେ ଆଉ କର୍ମ ନା ଟୋଟାଲ ଉଠାଯାଉନି ଆମ ପ୍ରଭୁ ସେଥିପାଇଁ ସବୁବେଳେ ଦେଖ ଭକ୍ତି ଲେଖିଛନ୍ତି କର୍ମକୁ ଉଠେଇ ନାହାନ୍ତି କର୍ମ କଲେ ଲୋକମାନେ ଭାବିବେ ଗୋଟେ କର୍ମ ଗୁଡା କ'ଣ ଗୋଟେ ମଠ ମନ୍ଦିର ଝାଡୁ ମାରିବି ଗୋଟେ କର୍ମ କରିବି ସେ ରୋଷେଇ କରିବି ଏଇଟା ଭକ୍ତି ଚିତ୍ତ ଶୁଦ୍ଧି ପ୍ରାକ୍ କର୍ମଯୋଗ ଚିତ୍ତ ଶୁଦ୍ଧି ପୂର୍ବରୁ କର୍ମଯୋଗ ଭଲ ଏବଂ ସନ୍ନ୍ୟାସାତ୍ ବିଶେଷତେ ଏବେ ସନ୍ନ୍ୟାସାତ୍ ବିଶେଷତେ ସନ୍ନ୍ୟାସ ଠାରୁ ଭଲ କର୍ମ ଛାଡ଼ିବନି ଇତି ପୂର୍ବୋକ୍ତ ସିଦ୍ଧମ ପୂର୍ବରୁ ଯାହା କୁହାଯାଇଥିଲା କୁହା ତଦୁକ୍ତମ ବାର୍ତ୍ତିକା କୃଥିବୀ ଏସବୁ ବାର୍ତ୍ତିକାରେ କୋଉଠି କୁହାଯାଇଛି କ'ଣ କୁହାଯାଇଛି ପ୍ରମାଦୀନ ବହିଷ୍ଠିତା ପିସୁନା କଳହ ଉତ୍ସୁକା ସନ୍ନ୍ୟାସୀନ ବି ଦୃଶ୍ୟନ୍ତି ଦୈବ ସନ୍ଦୂଷିତା ଏଇଟାକୁ ଚକ୍ରବାଦ ଲେଖିଛନ୍ତି ସମ୍ବାଦ ଲେଖିଲେ ବେଳେବେଳେ ଏଇ ଯୋଉ ଦେବତାମାନେ ଏ ସନ୍ନ୍ୟାସୀମାନଙ୍କର ଚିତ୍ତକୁ ସବୁ ଦୂଷିତ କରିଦେବେ ସାଧୁ ସନ୍ନ୍ୟାସୀଙ୍କର ଚିତ୍ତକୁ ଦେବତାମାନେ ଦୂଷିତ କରିଦିଅନ୍ତି ଏଇଠି ଲେଖିଲେ ପ୍ରମାଦି କରିଦିଅନ୍ତି ବହିଷ୍ଠିତା ଚିତ୍ତ ଗୁଡାକ ଏଣେତେଲ ଭାଇ ଦୌଡ଼ୁଥିବ ଗୋଟେ ସ୍ଥିର ନାହିଁ ଆମେ କେତେ ବୟସ ଦେଖିଛେ ଗୋଟେ ଜାଗାରେ ଟିକେ ସ୍ଥିର ହେଇକି ବସ ହେ ଦୁଇ ଦିନ ଏଠି ପାଞ୍ଚ ଦିନ କୁଆଡ଼େ ପଳେଇବି ହେଠି ଯିବ ଏଠି ଯୋଉଟା ଏମିତି କାହିଁକି ହଉଛନ୍ତି ଗୋଟେ ଦେଖୁଛନ୍ତି ଚୁପ୍ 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 ଗୋଟେ ସ୍ଥିର ହେଇକି କୌଣସି କାର୍ଯ୍ୟ ଗୋଟେ କରିବା ତାଙ୍କର ଏଇଟା କାହିଁ ଏଇଟା ସବୁ ଦେବତାମାନେ ଦୂଷିତ କରନ୍ତି ବୁଦ୍ଧିକି କାରଣ ସିଏ ତ ନିଷ୍କାମ କର୍ମ ଲାଗୁନି ଆଉ ଦେବତାମାନେ ଚାହିଁବେ ଏଇଟା ତ ଏଇଟା କଣ ଏଇଟା ଭଜନ ଭଜନ ଭଗବାନ ସେବାପତ୍ର କରୁନି ଇଏ ଖାଲି ଚାହୁଁଛି ମୁକ୍ତି ହେଇକି ପଳେଇବି ଦେବତାମାନେ ଏଇଠି ଲେଖିଲେ ବା ପ୍ରମାଦୀନ ବହିଷ୍ଠିତା ପିସୁନା ପିସୁନା ମାନେ କଣ ଚୁଗୁଲି ଚୁଗୁଲିଆ କିନ୍ତୁ ସନ୍ନ୍ୟାସୀ ଗୁଡାକ ତୁମେ ଚୁଗୁଲି ବୁଲି କେମିତି କରୁଛ ବ୍ରହ୍ମଚାରୀ ହେଲେ ସନ୍ନ୍ୟାସୀ ହେଲେ ଗ୍ରାମ ବାର୍ତ୍ତା ଛାଡ଼ିବା କଥା ହେଲେ ଲେଖିଲେ ପିସୁନା ପିସୁନା ମାନେ କଣ ଚୁଗୁଲି ଯୋଉମାନେ କହନ୍ତି ଆଉ କଳହ ଉତ୍ସୁକା ଖାଲି ଉସୁକା ଉସୁକି କରି କଳହ ଫାଇଟିଂ ଏଇ ବୁଝିଲୁ ନା ତୋ ନାଁରେ ସେ କହିଦେଲା ଏଇ ବୁଝିଲୁ ନା ଖାଲି କଣ୍ଟ୍ରୋଲ ଲଗାଉଥିବେ ଏଗୁଡା ତ ସବୁ ସଂସାର ଜିନିଷଟା ଏଗୁଡା ସନ୍ନ୍ୟାସୀଙ୍କ ଭିତରେ କେମିତି ହବ
ସେ କାହିଁକି ଏଇ ଶ୍ଳୋକଟ କାହିଁ ଲଗାଉଛନ୍ତି ଯେ କର୍ମଯୋଗ କରିନେ ଚିତ୍ତ ଅଶୁଦ୍ଧି ଅଛି ସନ୍ନ୍ୟାସ ହେଇଗଲା ସେ ସନ୍ନ୍ୟାସ ହେଇଗଲା ମାନେ ଦେବତା ମାନେ ତାକୁ ଏବେ ଘାଣ୍ଟିବେ ଏଟା ଏଟା ଅଶୁଦ୍ଧ ଚିତ୍ତଟା ସନ୍ନ୍ୟାସ ହେଇଛି ସବୁ ଗୁଣ ଗୁଡା ବାହାରେ ବାବା ଶାସ୍ତ୍ର ପଢୁ ତା ବୁଦ୍ଧି ଏଇଠି ଅଛି ସିଏ ଏତେ ଦିନ ଘର ଦ୍ୱାରା ଛାଡ଼ିଲା ସବୁ କାମ କଲା କିନ୍ତୁ ଏଇଟା କାହିଁକି ଏଇଗୁଡା ଦେଖାଯାଉଛି ନା ଏଇଟା ଅଶୁଦ୍ଧ ଚିତ୍ରଟା ସେ ଆଉ କୃଷ୍ଣଙ୍କ ସେବାରେ ଲାଗୁନି ବୋଲି ଜାଣିଦେବେ ଏଠି ସ୍ପଷ୍ଟ ଜାଣିଦେବେ ସେ ସେବା ତାର ଫାଙ୍କୁଛି କର୍ମଯୋଗନ କହିଲେ ଅଶୁଦ୍ଧ ଚିତ୍ତ ଅଶୁଦ୍ଧ ଚିତ୍ତରେ ଦେବତାମାନେ ଦେଖେ ଏଇଟା ଅଶୁଦ୍ଧ ଚିତ୍ତଟା କିନ୍ତୁ ସନ୍ନ୍ୟାସ ବା ଗୋଟେ ତ୍ୟାଗୀ ଇଏ କରିଛି ତା ମୁଣ୍ଡକୁ ପାଗଳ କରେଇବେ ଦେବତାମାନେ ଲେଖିଦେଲେ କଣ କଣ ନା ପ୍ରମାଦି ନ ଖାଲି ପ୍ରମାଦି ହବ ଏଇଟା କରିବି ସେଟା କରିବି ଖାଲି ବିଚଳିତ ହଉଥିବ କାହିଁକି ଚିତ୍ତ ଶୁଦ୍ଧି ହେଇନି ଏଣେ ସେଟାକୁ ଛାଡ଼ିଦେଲାଣି ମୁଁ କଣ ଏତେ ଗୋଟେ କରିବି ଏଇଟା କୋଉଠୁ କଣ କରିବି କିନ୍ତୁ ଚିତ୍ତ ଶୁଦ୍ଧି ହେଇନି ମଲା ପର୍ଯ୍ୟନ୍ତ କରିବ ତୁମ ଚିତ୍ରଟାକୁ ତୁମେ ଜାଣିପାରୁନ ମୋ ଚିତ୍ରଟା କେମିତି ହଉଛି ମୋ ଚିତ୍ର କେତେ କୃଷ୍ଣଙ୍କୁ ଭଲ ପାଉଛି ମୋ ମନ କେମିତି ଭଲ ପାଉଛି ଯଦି ଆସୁନି ମାନେ ପୁଣି ନିଷ୍କାମ ହେଇକି ଭଗବାନ ସେବା କରି ଚାଲ ଏଠି ସେ କହିଲେ ପ୍ରମାଦ ହେଇଯିବ ବହି ଚିତା ଚିତ୍ତ ଏଣେ ତେଣେ ଖାଲି ଦୌଡ଼ୁଥିବ ଆଉ ପିସୁନା ଆଉ କଣ ରଖିଲେ କଳୌତ୍ସୁକା ଖଳ ପିସୁନା ମାନେ ଖଳ ହେଇ ଚୁକୁଲି ଘର ଖଳ ଗୁଡାକ ଆଉ କଳୌତ୍ସୁକା ଏମାନଙ୍କୁ ଦୈବ କର୍ତ୍ତୁକ ସମ୍ୟକ ଦୂଷିତ ଚିତ୍ତ ସନ୍ନ୍ୟାସର ଦୃଷ୍ଟ ଏଇଟା କର୍ମଟା ଛାଡ଼ିଦେଇଛି ଭଗବାନଙ୍କ ସେବାଟା କରୁନି ଚିତ୍ତ ଅଶୁଦ୍ଧି ଅଛି ଦେବତାମାନେ ସାଙ୍ଗେ ସାଙ୍ଗେ ତାକୁ ଏମିତି ବୁଦ୍ଧି କରେ ଏଇଟା ହଁ ଏଇଟା ଦେବତାମାନେ ଏଇଟା ଭଲ ପାଆନ୍ତିନି ଏଠି ପ୍ରଭୁପାଦ ମହାରାଜ ତାଙ୍କ ତାତ୍ପର୍ଯ୍ୟରେ ଲେଖିଲେ ବ୍ୟକ୍ତି ଭଗବାନଙ୍କ ସେବାରେ ନିଯୁକ୍ତ ନହିଁ କେବଳ କର୍ମତ୍ୟାଗ କଲେ ସୁଖୀ ହୋଇପାରିବ ନାହିଁ ଭଗବାନଙ୍କ ସେବାର ତ ହିଁ ମୁନି ଋଷିବୃନ୍ଦ ବିଶୁଦ୍ଧ ହୁଅନ୍ତି ଏବଂ ଅବିଳମ୍ବେ ପରମ ବ୍ରହ୍ମକୁ ଲାଭ କରନ୍ତି ପୁରା ସିଧା ପ୍ରଭୁପାଦ ଲେଖିଦେଲେ ଅଯୁକ୍ତ ଦେଖ କଣ ଶବ୍ଦକୁ ଆମେ ଯୋଉଟା ଟୀକାର ବ୍ୟାଖ୍ୟା କରୁଛୁ ପ୍ରଭୁ ତ କିଛି ଲେଖିଲେନି ଆଉ ଜଣେ କର୍ମ ଫଳ କୁଆଡେ କଣ ବୁଝିବ ପୁରା ସିଧା ଲେଖିଦେଲେ ଭଗବାନଙ୍କ ସେବା ଆଚ୍ଛା ଏଇ ସତ୍ୟ ନିଷ୍କାମ କର୍ମରୁ ଭକ୍ତିରେ ଆରମ୍ଭ ହଉଛି ଭାବାର୍ଥ ଦୁଇ ପ୍ରକାର ସନ୍ନ୍ୟାସୀ ଅଛନ୍ତି ଯଥା ମାୟାବାଦୀ ସନ୍ନ୍ୟାସୀ ଓ ବୈଷ୍ଣବ ସନ୍ନ୍ୟାସୀ ମାୟାବାଦୀ ସନ୍ନ୍ୟାସୀ କଣ ସାଂଖ୍ୟ ଦର୍ଶନ ଅଧ୍ୟୟନ ରତ ଥାନ୍ତି କିନ୍ତୁ ବୈଷ୍ଣବ ସନ୍ନ୍ୟାସୀ କଣ ଭାଗବତ ପାଠରେ ରତ ଥାନ୍ତି ଭାଗବତ ବେଦାନ୍ତ ସୂତ୍ରର ଉପଯୁକ୍ତ ଭାଷ୍ୟ ଅଟେ ମାୟାବାଦୀ ସନ୍ନ୍ୟାସୀ କଣ ମଧ୍ୟ ବେଦାନ୍ତ ସୂତ୍ରର ଅଧ୍ୟୟନ କରନ୍ତି କିନ୍ତୁ ସେମାନେ ସେମାନଙ୍କର ନିଜ ଭାଷ୍ୟ ଅର୍ଥାତ୍ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଶାରୀରିକ ଭାଷ୍ୟ ପାଠ କରନ୍ତି ଆଉ ଏଇ ଯୋଉ ବେଦାନ୍ତ ସୂତ୍ର ଯୋଉ ଚରମ ଜିନିଷଟା ଆମର ଯୋଉ ଭାଗବତମ ସେଥିପାଇଁ ଆମର ମହାପ୍ରଭୁ ଆସିଲା ପରେ ବେଦାନ୍ତ ସୂତ୍ର ଉପରେ କିଛି କହିଲେନି କାରଣ ବେଦାନ୍ତ ସୂତ୍ର ଚରମ ଜିନିଷ ହେଲା ଭାଗବତ ଆଉ ତା ବେଦାନ୍ତ ପଢିକି ତା ସୂତ୍ର ଗୁଡା ପୁଣି କଣ ସବୁ ଲେଖିବ ଆମର ଲେଖା ହେବନି ଅପ୍ରାକୃତ ଭାଷ୍ୟ ହେଲେ ଭାଗବତ ତାପରେ ରମାନନ୍ଦୀ ମାନେ ଧରିଲା ପରେ ବଳଦେବ ଦେବସେନ ସ୍ୱ ରଚନା କଲେ ନା ଆଉ ବୈଷ୍ଣବ ଭାଷ୍ୟ ଯୋଉ ସ୍ୱ ରଚନା କଲେ ଯେମିତି ସ୍ତ୍ରୀ ଭାଷ୍ୟ ଅଛି ଆମର ବଳଦେବ ଦେବସେନ ରଚନା କଲେ ନା ଆଉ ବଡ଼ି ଭାଷ୍ୟ ଆମର ଭାଷ୍ୟ କି ଆମର ତ ଅପ୍ରାକୃତ ଭାଷ୍ୟ ହେଲେ ଭାଗବତ ଆମେ ତ ଭାଗବତ ମାନୁଛେ ଆଉ ଇଏ ଶିରୋମଣି ସେ ପ୍ରକାର ସେଟା ରଚନା କରୁଛନ୍ତି କିନ୍ତୁ ଭାଗବତ ଅଧ୍ୟୟନକାରୀ ଛାତ୍ରଗଣ ପଞ୍ଚରାତ୍ରିକ ବିଧି ଅନୁଯାୟୀ ଭଗବାନଙ୍କ ସେବାରେ ନିଯୁକ୍ତ ହୁଅନ୍ତି ଏ ବଡ଼ ଛୋଟ ଛୋଟ କଥା ନୁହେଁ ବହୁତ ବଡ଼ ବଡ଼ କଥା ପ୍ରପଦ ରଚନା କରିଛନ୍ତି ଯେ ଭାଗବତ ଅଧ୍ୟୟନ କରୁଛନ୍ତି ଆମେ ଯୋଉ ସନ୍ନ୍ୟାସୀ ଆମେ ହେଲେ ଆମେ ବୈଷ୍ଣବ ସନ୍ନ୍ୟାସୀ ଭାଗବତ ଅଧ୍ୟୟନ କଲେ ପଞ୍ଚରାତ୍ରିକ ବିଧି ଆମ ପଞ୍ଚରାତ୍ରିକ ବିଧି ନା ଆଉ ନାମ କରିଦେଲେ ସବୁ ହେଇଯିବ କିନ୍ତୁ ସେବାଟା କାହିଁକି ରଖାହେଲା ପଞ୍ଚରାତ୍ରିକ ବିଧି ନା ଚିତ୍ତଟା ଯେହେତୁ ଅଶୁଦ୍ଧ ଆମର କଳିଯୁଗରେ ନାମ କଲେ ଭଗବାନଙ୍କର ପୂଜା ନାମ ସବୁ କିଛି ଖାଲି ନାମ କରିକି ବସିକି ନାମ କରିବା ନା ଅଶୁଦ୍ଧ ଚିତ୍ତ ଏତେ କଳିଯୁଗର ନାମଟା ଯଦି କୁହାଯାଉଛି ଚେତ ଦର୍ପଣ ମାର୍ଜନ ତାହେଲେ ଇଏ 20 ବର୍ଷ 25 ବର୍ଷ ଜପ କଲା ପରେ କୋଉ ଚେତ ଦର୍ପଣ ମାର୍ଜନ ହେଲା ହିସାବ କଲ ଆଉ ତ ଖରାପ ହେଇକି କଣ ଯାଉଛି ଆମେ ଦେଖିବା ଆମ ଚିତ୍ତଟା ନାମ କରିବା ପୂର୍ବରୁ ଯୋଉ ଅବସ୍ଥା ଥିଲା ତାଠୁ କଣ ହେଇଯାଉଛି ବେଳେବେଳେ ଆହୁରି ଖରାପ ଅବସ୍ଥାକୁ ଯାଉଛି ତାହେଲେ ଚିତ୍ତ ଦର୍ପଣ ମାର୍ଜନ କେମିତି ହବ ତାହେଲେ ମହାପ୍ରଭୁ କହିଲେ ଚିତ୍ତ ଦର୍ପଣ ମାର୍ଜନ ହେଇଯିବ ଶ୍ରେୟ କରିବ ଚନ୍ଦ୍ରିକା ହବ ଏମିତି ହେଇଯିବ ସେମିତି ଏଇଟା ସବୁ କଳ୍ପନା ହବ ସେ କହିବ ଏଇଟା ଏଇଟା ଆଜିକାଲି ପିଲା ଅଛନ୍ତି ସେ କହିବେ ମୁଁ ତ ଏତେଦିନ ନାମ କରୁଛି ଆଜ୍ଞା କାହିଁକି କିଛି ହଉନି ସେଥିପାଇଁ ସେ ଭକ୍ତି ସନ୍ଦର୍ଭରେ ଯୁବ ଗୋଷ୍ଠୀ ଯେଉଁଟା ଲେଖିଛନ୍ତି ପ୍ରଭୁପାଦ ମୁଁ ଆଜି ପଢୁଥିଲି ଚତୁର୍ଥ ସେତେବେଳେ 2 ବାର 3 ବାର ପରପଟୁ ସେ ଗୋଟେ ଶ୍ଳୋକ ଭକ୍ତି ସନ୍ଦର ଶ୍ଳୋକ ଲେଖିଛନ୍ତି ନାରଦାଦି ଋଷିମାନେ ଏତେ କରୁଣା କଲେ କହିଲେ ନାମ ଯଦିଓ ସବୁ କିଛି ଦେଇପାରିବେ ଏ କଳିଯୁଗ ଲୋକମାନଙ୍କର ଏତେ ଅଶୁଦ୍ଧ ଚିତ୍ତ ଏମାନଙ୍କ ପଞ୍ଚରାତ୍ରିକ ବିଧିଟା ପଞ୍ଚରାତ୍ରିକ ବିଧି ଆମର ସେମାନେ ଏ ଅର୍ଚ୍ଚନ ପଦ୍ଧତିଟାକୁ ଦେଲେ ଆଉ ଭଗବାନ ସେଥିପାଇଁ କଳିଯୁଗର ବିଗ୍ରହ ସ୍ୱରୂପରେ ସବୁ ଯୁଗରେ ଯଦି ବିଗ୍ରହ ଥିଲେ କଳିଯୁଗରେ ବିଶେଷ ବିଗ୍ରହଙ୍କର ଲୀଳା ନା ଆଉ
ସବୁ ଯୁଗରେ ଦେଖିବା ଆମେ ବିଗ୍ରହଙ୍କର ଲୀଳା ଯେତିକି ରହିଛନ୍ତି, କିନ୍ତୁ କଳି ଯୁଗରେ ଦେଖିବା ବେଶୀ ଭକ୍ତମାନଙ୍କୁ ଦୟା କରିବା ପାଇଁ ଦେଖନ୍ତି କେତେ ବିଗ୍ରହ ଖାଲି ପ୍ରକଟ ହେଲେ, ଆଉ ଯୋଉ ବିଗ୍ରହ ସବୁ ଯେବେ ବି ପ୍ରକଟ ହେଇକି ରହିଥିଲେ ସବୁ କଳି ଯୁଗ ତାଙ୍କ ଲୀଳାକୁ ବାହାର କଲେ। କାହିଁକି ନା କଳିଯୁଗ ଲୋକ ତାଙ୍କୁ ଆଉ କିଛି ଉପାୟ ନାହିଁ, ଯୋଉ ସାଧକ ମାନେ ଆସିବେ ସେମାନଙ୍କର ଅଶୁଦ୍ଧ ଚିତ୍ତ, ତେଣୁ ଏଇ ପଞ୍ଚରାତ୍ରିକ ବିଧିରେ ନାମଟା କଲେ ଏଣେ ପଞ୍ଚରାତ୍ରିକ ବିଧି ପ୍ରଭାସୀଟାକୁ ସେଥିପାଇଁ ଲେଖିଦେଉଛନ୍ତି। ବହୁତ ସୁନ୍ଦର କଥା ଇଏ। କିନ୍ତୁ ଭାଗବତ ଅଧ୍ୟୟନକାରୀ ଛାତ୍ରଗଣ ପଞ୍ଚରାତ୍ରିକ ବିଧି ଅନୁଯାୟୀ ଭଗବାନଙ୍କ ସେବାରେ ନିଯୁକ୍ତ ହୁଅନ୍ତି, ସେଥିପାଇଁ ବୈଷ୍ଣବ ସନ୍ନ୍ୟାସୀ ମାନଙ୍କର ବିଭିନ୍ନ ଧନ୍ଦା ଥାଏ। ଆମର ଗୋଟେ କାମ ନାହିଁ, ଆମର ବିଭିନ୍ନ ଧନ୍ଦା ସେ କରି ଲେଖୁଛନ୍ତି। ଭଗବାନଙ୍କର ଦିବ୍ୟ ସେବା ଉଦ୍ଦେଶ୍ୟରେ ସେମାନେ ବିଭିନ୍ନ ଧନ୍ଦାରେ ନିଯୁକ୍ତ ଥାନ୍ତି, ଭଗବାନଙ୍କ ସେବା ଗୁଡାକ। ବୈଷ୍ଣବ ସନ୍ନ୍ୟାସୀଙ୍କର କୌଣସି ବୌଦ୍ଧିକ କର୍ମ ନଥାଏ, ସେମାନେ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ବିଭିନ୍ନ କର୍ମ କରନ୍ତି, କିନ୍ତୁ ସାକ୍ଷ୍ୟ ଏବଂ ବେଦାନ୍ତ ଦର୍ଶନରେ ଅଧ୍ୟୟନରତ ମନନଶୀଳ ମାୟାବାଦୀ ସନ୍ନ୍ୟାସୀଗଣ ଭଗବାନଙ୍କ ଦିବ୍ୟ ସେବାରେ ଯେ କି ଆନନ୍ଦ ଅଛି ତା ଅନୁଭବ କରିପାରନ୍ତି ନା। ସେ କୋଉଠୁ ପାଇବେ? ସେ ପାଇବେନି। ସେମାନେ ବେଦାନ୍ତ ଅଧ୍ୟୟନ କରି କ୍ଲାନ୍ତ ହୋଇ ପଡନ୍ତି, ତେଣୁ ସେମାନେ ବେଳେବେଳେ ବ୍ରହ୍ମ ଚିନ୍ତନରେ ମଧ୍ୟ କ୍ଲାନ୍ତ ହୋଇ ପଡନ୍ତି। କଣ ତା ଜଣେ ଜଣ ଜଣ କୁହା ହବ, ତୁ ବ୍ରହ୍ମକୁ ଚିନ୍ତା କର, ଅଶୁଦ୍ଧ ଚିତ୍ତ ଲୋକଟା ବ୍ରହ୍ମ ଛାଡି ଦିଅନ୍ତୁ, ଆମେ ଜଣଙ୍କ ତୁ ବସିକି ହରେ କୃଷ୍ଣ କର, ହରେ କୃଷ୍ଣ ମା ମନ୍ତ୍ର ଖାଲି କର ବସ, କଣ ବୁଝୁଛନ୍ତି ନା ନାଇଁ? ସନ୍ତୋଷ ଗୁରୁ ମୁଁ କହିବି ଆପଣ ମଠ ଆଉ କିଛି କରିବେନି, ଖାଲି ସେଇ ଗୋଟେ ରୁମ୍ରେ ବସେଇଦେବି, ଖାଲି ବସିକି ଚିନ୍ତା କର। ଚିନ୍ତା କରିବ ନା ଘୁଙ୍ଗୁଡ଼ି ମାରିବ? ଚିନ୍ତା କରିପାରିବ ନା? କେହି ବି କରିପାରିବେନି। କଣ ସେ ଚିନ୍ତା କରିବ? କୃଷ୍ଣ କରୁଥିବେ, ଗାଈ ଚରୁଥିବେ, ତାପରେ କଣ କୁଆଡ଼େ କଣ ଗାଈ ଚରୁଥିବ, ଭୋକ ଲାଗିଲାଣି ମୋ ପୁରୁଷ ଜିମ, ଏଇଟା ହବନି। ଅନ୍ତରଟା ଶୁଦ୍ଧ ଶୁଦ୍ଧ ନାହିଁ ନାହିଁ ମାନେ ଆମର କି ସମୟ କୁଆଡେ କଣ କରୁଥିବୁ, ପୁଣି କୁଆଡେ ମନେ ପଳେଇଗଲାଣି, ପୁଣି କୁଆଡେ କୁଆଡେ କଣ କାମନା ଚାଲି ଆସିଲାନି, ଏଇଟା ଅନାଦି ଜନ୍ମର ଏଇଟା ଅଚିତ ଅଶୁଦ୍ଧି ଗୁଡାକ ଆଉ। ସେଥିପାଇଁ ସେ ଏଇ ପଞ୍ଚରାତ୍ରିକ ବିଧିରେ ଦିଆଗଲା। ଆଉ ସେ କହୁଛନ୍ତି ସେ ମାୟାବାଦୀ ମାନେ ସେଇଟା ସବୁ ବ୍ରହ୍ମ ଚିନ୍ତା କରି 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 କିଛି ପାଆନ୍ତିନି, ପୁଣି ମନ ଇନ୍ଦ୍ରିୟ ଗୁଡାକ ସବୁ ବଦମାସ ହେବେ ବୋଲି ଦେ ଗଞ୍ଜେ ଖାଇବା, ଦେ ଗଞ୍ଜେ ଖାଇଦେଲେ ଆଉ ମନ କିଛି ନାହିଁ, କଣ ସେ କଣ ସିଏ ସେ ହସ୍ତୁ ଏ ବ୍ରହ୍ମ ଚିନ୍ତନ ଆମେ ଲାଗିଛୁ, ସେ ଗଞ୍ଜେଇ ନିଶାରେ ତାଙ୍କର ବ୍ରହ୍ମ ଚିନ୍ତନ ବୃନ୍ଦାବନ ଦେଖନ୍ତି, କଣ ଗୋଟେ କବିନ ମାରିଦେଇଥିବେ, ଦାଢି ଫାଡ଼ି ଛାଡ଼ିଥିବେ, ସେ ସବୁ କଳା, ଇଏ ଗୁଡା ସବୁ କଳା ହେଇଥିବ, ଉଠ ସବୁ କଳା, ତାଙ୍କ ଗୋଡ ସବୁ କଳା କରିଛି, ଗଞ୍ଜେଇ ଖାଇ ତାଙ୍କର ଶିବଲ ମୁଁ ଦେଖିଥିବି, ଏଇଟା ଗଞ୍ଜେ ଖାଇଥିବେ। ଆଉ ସେ ଯୋଉ କଥା କହିବେ ତୁମେ କହିବି ପୁରା ଭଗବାନ ପାଇଯାଇଛି ବୋଧେ, ଆଉ ସେ ପୁରା ନିଶାରେ କହୁଥିବ ଭଗବାନ ପୁରା ସାକ୍ଷାତ ହେଇଗଲା, ଏମିତି ହେଲା ସେମିତି ହେଲା, ଇଏ କଣ ସେ ଜ୍ୟୋତି ଯୋଉ ଚିନ୍ତା କରୁଛି, କଣ ହେଲା ନିଶା ଚିନ୍ତା ତା, ଯିଏ ବୁଝିବ ବାହାର ଲୋକ କହିବ ଇଏ ତ ଭଗବାନ ପାଇଛି ଆଉ, ବାବାଙ୍କୁ ନେଇ ଗଞ୍ଜେଇ ଦିଅନ୍ତି ଲୋକ, ଆଉ ଯେ ପାଞ୍ଚ ଟଙ୍କାରେ ଗଞ୍ଜେଇ ଆଣିବେ, ସେ ଗଞ୍ଜେଇ ନେଇକି ଲୋକ ଦେବେ, କାହିଁକିନା ସେ ଗଞ୍ଜେ ଖାଇଦେଲା ବଦମାସ ହବନି ନା, ନିଶାଟା ଖାଇଦେଲା ତାର ବସିଲା, ବସିକି ତାର ତାର ନିଶାରେ ନିଶାରେ ତାର ଯାହା କହିଲା, ତାର କାହା ଝିଅ ହଉ ସାଙ୍ଗରେ କାହିଁ ଲାଗିବ ନା, କାହା ପଇସା ସାଙ୍ଗରେ କାହିଁ ଲାଗିବ, ତାର ତ ନିଶା କଣ୍ଟ୍ରୋଲ କଲା। ସେଥିରେ ଭାରତ ବର୍ଷରେ ଗଞ୍ଜେଇ ଖାଇବାଟାକୁ କିଛି ଘୃଣା ପ୍ରପାତ କହୁଛନ୍ତି, ଆମ ଭାରତରେ ଏଇ ଗଞ୍ଜେଇ ଖାଇବା ଆମକୁ ଘୃଣା କରାଯାଏନି, ଆଉ ସାଧୁମାନେ ତାଙ୍କର ଖାଇଦେଲେ ସେଇଟା ସାଧୁମାନଙ୍କ ପାଇଁ ଖାଦ୍ୟ, ତାଙ୍କର ଚଳିଲା ଆଉ। ଇନ୍ଦ୍ରଟାକୁ ଇନ୍ଦ୍ରଟା ପୁରା ଆବଜର୍ଭ ହେଇଗଲେ ନିଶାରେ ଆଉ, ସେ ବ୍ରହ୍ମଚିନ୍ତନ ସେଥିପାଇଁ ପ୍ରବୃତ୍ତ ହେଲେ, ସେମାନେ ବ୍ରହ୍ମଚିନ୍ତନ କରିକି କ୍ଲାନ୍ତ ବି ହେଇ ପଡନ୍ତି, କିଛି ରଖ ନାହିଁ। ସେମାନେ ଶ୍ରୀମଦ ଭାଗବତରେ ଆଶ୍ରୟ ଗ୍ରହଣ କରନ୍ତି ନା, ଏବଂ ଏବଂ ସେମାନେ ଶ୍ରୀମଦ ଭାଗବତରେ ଆଶ୍ରୟ ଗ୍ରହଣ କରନ୍ତି। ଦେଖୁନାହାନ୍ତି ଯେତେ ମାୟାବାଦୀ ଗୁଡା ସବୁ ବ୍ରହ୍ମ ଧ୍ୟାନ କରିବେ, କି ଶେଷରେ ତାଙ୍କୁ ଭାଗବତ ପ୍ରବଚନ୍ତି, ଏଇଟା ତାଙ୍କ ଅନୁଭବରୁ କହୁଛନ୍ତି ନା, ବ୍ରହ୍ମଚିନ୍ତନ କରି ତୁମେ ତ ବ୍ରହ୍ମଚିନ୍ତନ କରୁଥିଲ, କଣ କରୁଥିଲ ତୁମେ, ଏବେ କଣ କହିବ କୃଷ୍ଣଙ୍କ ଉପରେ, ତୁମେ କଣ କୃଷ୍ଣଙ୍କ ଉପରେ କ୍ଲାନ୍ତ ହେଇ ପୁଣି ପଢିବେ ଭାଗବତ, ସେ କାହିଁକି ମାୟାବାଦୀ ଆମ କତିରୁ ଶୁଣାଯାଏ ନା? ଏବେ ଗୋଟେ ସେ ପିଲା କିଏ ଗୋଟେ ମତେ କହୁଥିଲା ଆମେ ଏଇ ବାବାଙ୍କ ପ୍ରବଚନ ଶୁଣିବୁ ନା, ତୁମେ କିଛି ଶୁଣିପାରିବନି, ତୁମେ ଅଲଗା ସମ୍ପ୍ରଦାୟର କୌଣସି ସାଧୁଙ୍କୁ ତ ତୁମେ ଶୁଣନି, କାହିଁକି ଶୁଣନି, କାରଣ ତୁମେ ଡାଇଜେଷ୍ଟ କରିପାରିବେନି, ତୁମେ ଯେତେବେଳେ ତୁମର ଯେତେବେଳେ କୋମଳମତି କଥାଟା ସିନା ତୁମେ ଶୁଣି ଦଉଛ, ସିଏ ତାଙ୍କର ଅଧିକାରୀ ହିସାବରେ କଥା କହି ଦଉଛନ୍ତି, କିନ୍ତୁ ତୁମେ ସେଥିରେ କଣ କରିବ, ସିଏ ଯଦି ଆଉ କୋଉ ମନ୍ତ୍ର କରୁଥିବେ ସେ ସମ୍ପ୍ରଦାୟ ହିସାବରେ ସେ କଥା କହିବେ, ଯିଏ ଯେତେ ସୁନ୍ଦର କଥା କହୁ ସବୁବେଳେ ମନେ ରଖିଥିବେ ତା ପଛରେ ପ୍ରଚ୍ଛନ୍ନରେ ତାଙ୍କ ସମ୍ପ୍ରଦାୟର ମନୋଭାବଟା ସବୁବେଳେ ଲୁଚିକି ରହିଛି, ଏଇଟା କେବେ ଭୁଲିବନି। କିନ୍ତୁ ଆମେ ଯେଉଁଠି ଯେତେ ଆମକୁ ଡାକିଲେ ଆମେ ମହାପ୍ରଭୁଙ୍କୁ କୋଡ଼ିଏ କଥା କହିବୁ ନା, ଆଉ ଆମେ ସମାଜ କଥା କହିଦେଇ ଆସିବୁ, କାହାକୁ ରାମଙ୍କ ଭଜନ କର ସବୁ ଆମେ କହିଦେବୁ, କିନ୍ତୁ ଆମ ଭିତରେ ପ୍ରଚ୍ଛନ୍ନ ରହିବ କି, ଇଏ ରାଧାକୃଷ୍ଣଙ୍କର ବଚନ କରୁ, ମହାପ୍ରଭୁଙ୍କର ବଚନ କରୁ, ଆମେ ସମ୍ପ୍ରଦାୟରେ ଆଡ଼େ ଆମ ଘର କଥାଟା ଆମ ବ୍ଲଡ୍ ଭିତରେ ସେଇଟା ରହିଛି, ସେଟା କେମିତି ହବ? ଏ ଜାତିବାଦ ଗୁଡାକ ଦେଖୁନ, ଗୋଟେ ଲୋକକୁ ନିଚ ଜାତି ବୋଲି କହିଦେଲେ ସେ ରାଗି ହଉଛନ୍ତି ନା ନାହିଁ, ତାଙ୍କ ଜାତିବାଦରେ ତାଙ୍କ ଭିତରେ ରହିଛି, ଆମର ସମ୍ପ୍ରଦାୟବାଦରେ ରହିଛି। ଜଣେ ଯଦି ବହୁତ ସୁନ୍ଦର କଥା କହୁଛି ତୁମେ ସେ କଥାରେ ଭାସି ଯାଉନି, ତୁମ ସମ୍ପ୍ରଦାୟ ତୁମ ଅଧିକାରଟାକୁ ତୁମେ ଦେଖ, କାହିଁକି ତୁମେ ତାଙ୍କ କଥା ଦ୍ୱାରା ଇନଫ୍ଲୁଏନ୍ସ ହେଇକି ତୁମେ ଆଜି ମନ୍ତ୍ରକୁ ବି ଛାଡ଼ିଦେବ, କଥାଟା ଭଲ ଲାଗୁଛି ତୁମେ କହିବ ସେଇ ମନ୍ତ୍ରଟା କରିବି,
ସେ ମନ୍ତ୍ରକୁ ତୁମେ କିଛି ପାଇପାରିବନି, ତାଙ୍କ ଅଧିକାରୀ ସାର୍ ସେ କଥା କହୁଛନ୍ତି ନା। ତେବେ ଆମେ ଷ୍ଟ୍ରେଟଲି, ଆଜିକାଲି ତ କେହି ଷ୍ଟ୍ରେଟ କହୁନାହାନ୍ତି ନା, ମୁଁ ତ ଷ୍ଟ୍ରେଟଲି ମନା କଥା ଶୁଣନି, ତୁମର କିଛି ଲାଭ ହବନି, ସବୁ କିଛି ନାମରେ ଅଛି। ଗୁରୁଦେବ ସବୁବେଳେ କୁହନ୍ତି ସବୁ କିଛି ନାମ ପ୍ରଭୁଙ୍କୁ, ତୁମେ ଯଦି ପାଇବାରେ କିଛି ଅଛି ଠିକଣା ନାମ କର, ଯଦି ସେଇଟା କରିପାରୁନ ତୁମେ ଲକ୍ଷ ଲକ୍ଷ କଥା ଶୁଣ, ବହୁତ ଶୁଣିପାର, ତୁମେ ବହୁତ ଶୁଣି ଶୁଣି କଣ କରିବ ସେସବୁ। ମୁଁ ମୋର କ୍ୱେଶ୍ଚନ, ତୁମେ ବହୁତ ପଢୁଛ, ବହୁତ ଶୁଣୁଛ, ବହୁତ ପ୍ରଚାର କରୁଛ, କିନ୍ତୁ କରିବ କଣ ଲାଷ୍ଟକୁ? ନାମ କରିବାକୁ ପଡିବ, ଏତିକି ମନେ ରଖ। ଯାହା କର ଶେଷରେ ଶୁଦ୍ଧ ନାମ ଯେତେ ମାନେ ନଈଛନ୍ତି କୃଷ୍ଣ କେବେ ପାଇବେନି। ଆମେ ସବୁ କରୁ ଯେ ଭଗବାନଙ୍କ ସେ ନାମଟା କରିବା ପାଇଁ, ଆଉ ନାମ ହଉଛନ୍ତି କୃଷ୍ଣଙ୍କ ଠାରୁ ଅଭିନ୍ନ, ସେ ନିଜେ କୃଷ୍ଣ। ତେଣୁ ଇଏ ଗୋଟେ ଟେଷ୍ଟ, ଏ ଯୋଉ ଗୋଟା ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଗୋଟେ ସବୁ ଦେଖିବା, ଏସବୁ ଟେଷ୍ଟ ଗୋଟେ। କଣ ଟାଇମଟା ପାସ୍ କରିବେ, ମାଇଣ୍ଡ ବାଲାନ୍ସ କରିବେ, ନୂଆ କଥା ମୁଁ ଶୁଣିଦେଲି। ନୂଆ କଥା ଶୁଣିଲେ କଣ ତୁ କରୁଛୁ, କଣ କହୁନୁ ମତେ, ମତେ କଣ କରୁଛୁ କହ, କଣ ଶୁଣିଛୁ? ଦ୍ୟାଟ୍ ଇଜ୍ ନଟ୍ ଇମ୍ପୋର୍ଟାଣ୍ଟ। ଆମେ ଶୁଣିନୁ ଆମ ଗୁରୁଙ୍କ ପାଖରୁ କିଛି, ଆମେ ସବୁ କରିଛୁ। ଆମେ ଗୁରୁଙ୍କୁ କ୍ଲାସ୍ ଥିଲେ ବି ଆମେ ଯାଇକି ବସିବୁ ଜାଣେ, ଆମର ସେବା ହେଟା। ତମେ ସମ୍ପ୍ରଦାୟ ଜିନିଷଟା ଶିକ୍ଷା କରିବା ଦରକାର, ନହେଲେ ତୁମେ କଣ କରିବ? ସେ ପିଲା ଗୁଡାକ ମୁଁ ଦେଖିଲି, ସେ ପିଲାଟା ଆମେରିକାରେ ରହୁଛି, ହିନ୍ଦୀ ପିଲାଟା, ସେ ପ୍ରଭୁବାଦଙ୍କ ସଂସ୍ଥାର ଭକ୍ତ ହେଲା। ଏବେ ଏବେ ଆଇଲା ବେଳକୁ ମୁଁ କହିଲି କିରେ ଜପ କରୁଛ ନା ନାହିଁ, ମୋତେ ମଝିରେ ମଝିରେ ଫୋନ୍ କରେ, ଆପଣ ଜପ କରୁଛ ନା ନାହିଁ? ହଁ, ମୁଁ କହିଲା ଦୁଇ ମାଣ ଚାରି ମାଣ କରୁଛି, ଆଉ ରାଧାଙ୍କର ନାମ ମାଳାରେ ମୁଁ ଜପ କରୁଛି। ତତେ କିଏ କହିଲା? ତତେ କିଏ କହିଲା ଏଟା? ମୁଁ ସେଟା ତାକୁ ତତେ କିଏ କହିଲା ଏ କଥା ମାଳାରେ ଜପ କରିବା ପାଇଁ? ତୁ ମହାମନ୍ତ୍ର, ମହାମନ୍ତ୍ର ରାଧାଙ୍କ ନାମ ନାହିଁ, ତୁ କାହାର କଥା ଶୁଣୁଛୁ? ତୁ କୁଆଡେ ନରକର ପଡ଼ିଥିଲୁ, ମତେ ଖାଉଥିଲୁ, ତୋତେ ଆଜି ପ୍ରଭୁପଦଙ୍କ ଦୟାରୁ ତୁ ଏଠିକି ଆସିଲୁ, ତୁ ନାମଟାକୁ ବିଶ୍ୱାସ କରିପାରୁନୁ? ଏମାନଙ୍କର ବୁଦ୍ଧି ହଉଛି ଏଡ଼େ ଏଣୁ ତେଣୁ ସବୁ ଶୁଣୁଛନ୍ତି। ସମ୍ପ୍ରଦାୟ ଶିକ୍ଷା କଣ, ମନ୍ତ୍ର ଶିକ୍ଷା କଣ, ମନ୍ତ୍ର ସିଦ୍ଧି କେମିତି ହବ, ଆଚାର୍ଯ୍ୟ ନିଷ୍ଠା କଣ, ବିଗ୍ରହ ନିଷ୍ଠା କଣ, ଆଙ୍କର ସବୁ କିଛି ନାହିଁ। ମୁଁ ଗୋଟେ ଯୁକ୍ତି କରୁଥିଲି, ମୋ ମୁଣ୍ଡରେ ବସିଥିଲେ ମୋର ଗୋଟେ ଯୁକ୍ତି ଆସେ, ମତେ କୁହ କେତେଟା ମାୟାବାଦୀ ଲୋକ ସେ ଆମ କଥା ଶୁଣୁଛନ୍ତି, କେତେଟା ଅଲଗା ସମ୍ପ୍ରଦାୟ ଲୋକ ଆମ କଥା ଶୁଣୁଛନ୍ତି? ସେ ତାଙ୍କ ତାଙ୍କ ନିଷ୍ଠାରେ ସେମାନେ ଠିକ ରହିଛନ୍ତି, ଆମେମାନେ ତାଙ୍କର କଥା ଶୁଣୁଛେ। ଆଉ ତୁମେ ତାଙ୍କ କଥା ଶୁଣି କେତେ କେତେ ତୁମ ନିଷ୍ଠା ଭଜନ ତୁମେ ସେବା କରିଛ ମତେ କୁହ, ପ୍ରୋଗ୍ରେସ କରିଛ କୁହ। ତୁମର ଚିତ୍ତ ହେଇଛ, ଗୁରୁଙ୍କୁ ସନ୍ଦେହ କରିବ, ସମ୍ପ୍ରଦାୟକୁ ସନ୍ଦେହ କରିବ, ତୁମେ ଛାଡ଼ିବ ଭଜନ। ସେତେବେଳେ ଯିଏ ଯେତେ ସୁନ୍ଦର କଥା କହ ସବୁବେଳେ ମନେ ରଖିବ, ପ୍ରଚ୍ଛନ୍ନରେ ସେମାନଙ୍କ ହୃଦୟ ଭିତରେ ସାମ୍ପ୍ରଦାୟିକ ସାମ୍ପ୍ରଦାୟିକ ବୃତ୍ତିଟା ସବୁବେଳେ ରହେ। ଯେତେ କଥା କୁହନ୍ତୁ, ମୁଁ ବଡ ବଡ କଥାକାରଙ୍କ କଥା ଶୁଣିଛି, ସେ ରାମଙ୍କର କଥା ମୁଁ କଣ ଶୁଣିନି? ତୁମେ କେତେ ଶୁଣିଛ? ମୁଁ ସବୁ ଶୁଣିଛି, ଦେଖେ ନା ଏମାନେ କଣ କହୁଛନ୍ତି, କାଉଣ୍ଟର କେମିତି କରିବେ, ଜାଣିବେ କେମିତି? ସେ ରାମଙ୍କ କଥା କହିବେ, ସୀତାଙ୍କ କଥା କହିବେ, ତାଙ୍କ ମାଣି ରାଧାଙ୍କ ସହିତ ତୁଳନା କରିଦେବେ। ତାଙ୍କ ଉଦ୍ଦେଶ୍ୟରେ ରାମ କଥା କହିକି କେମିତି ସୀତା ହଉଛନ୍ତି ରାଧା, ସେଟାକୁ ସେ ପ୍ରତିପାଦନ କରିବେ। ଆମେ ଏଟା ମାନୁ କି? ପ୍ରଚ୍ଛନ୍ନରେ ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଅଲଗା ଯେଉଁ ସମ୍ପ୍ରଦାୟରେ, ଯଦି ଗୌଡ଼ି ସମ୍ପ୍ରଦାୟରେ ସେ ଶୁଦ୍ଧ ସତ୍ସାଧୁ ହେଇଥିବେ, ସରଳ ହେଇଥିବେ, ତାଙ୍କ କଥା ଶୁଣିଲ ଗୁରୁ ସେବାରେ ଲଗେଇବ, ଯେତେବେଳେ ଅଲଗା ସମ୍ପ୍ରଦାୟର କଥା କଥା ଶୁଣିବ, ତା ଭିତରେ ତୁମର ନିଶ୍ଚିତ ଭାବରେ ସାମ୍ପ୍ରଦାୟିକ ଆମର ଯୋଉ ପନ୍ଥା ଅଛି ତା ଦେହରେ ତୁମେ ଚ୍ୟୁତ ହବ ହିଁ ହବ ଯୋଉଦିନ ହେଲେ। କାହିଁକି ଯାହା କଥା ତୁମେ ଶୁଣୁଛ ସିଏ ଯୋଉ କହୁଛନ୍ତି ତାଙ୍କର ସାମ୍ପ୍ରଦାୟିକ ମନୋଭାବରେ କହୁଛନ୍ତି, ତୁମେ ସେଥିରେ ଇନ୍ଫ୍ଲୁଏନ୍ସ ହବ। ମହାପ୍ରଭୁ ସେଦିନ କାଟିଲେ ସବୁ ଗଲେ, ଦେଖୁନାହାନ୍ତି ବଲ୍ଲଭାଚାର୍ଯ୍ୟ ଗଲେ, ଯୋଉ ବଲ୍ଲଭାଚାର୍ଯ୍ୟଙ୍କୁ ଭାଗବତ ଉପରେ କାଟିଲେ, ଆଚ୍ଛା ଗଲେ ଆମର ସାଉଥ ଇଣ୍ଡିଆ ଗଲେ ରଙ୍ଗକ୍ଷେତ୍ରରେ ରହିଲେ, ଯେତେବେଳେ ଆମର ଗୋପାଳ ଭଟ୍ଟଙ୍କର ଭେଙ୍କଟ ଭଟ୍ଟଙ୍କ ସାଙ୍ଗେ ଯୁକ୍ତି କଲେ, ଲକ୍ଷ୍ମୀ ନାରାୟଣ ତାଙ୍କର ଅଭିମାନ ରହିଥିଲା, ଦେଖନ୍ତୁ ମହାପ୍ରଭୁ କେମିତି କାଟିଲେ ସବୁ। ଆମେ ଏଗୁଡ଼ା ସବୁ ନ ଶିଖିବା, ଏମାନେ ତ ସମ୍ପ୍ରଦାୟିକ ଜିନିଷଟା ସବୁ ଚୈତନ୍ୟ ଚେତାମୃତ ମୋତେ ବୁଡ଼ିଗଲାଣି। ମୁଁ ଦେଖୁଛି ଚୈତନ୍ୟ ଚେତାମୃତ ମହାପ୍ରଭୁଙ୍କ ଶିକ୍ଷାଗୁଡ଼ା କେହି ପଢୁନାହାନ୍ତି, କାରଣ ବେଙ୍ଗଲରେ ଲେଖା ହେଇଛନ୍ତି, ଆଉ ସେ ତାଙ୍କର ତ ସେ ଏଇଟା ହାରି ଜିନିଷଟା ତାଙ୍କୁ ଧରିପାରୁନାହାନ୍ତି। ସେତେବେଳେ ସବୁବେଳେ ଆମକୁ ଏଇ ଜିନିଷଟା ଜାଣିବାକୁ ପଡିବ। ମାୟାବାଦୀ ସନ୍ନ୍ୟାସ ଭକ୍ତ ଏପ୍ରପ ସେଟା ଲେଖିଲେ, ସେମାନେ କ୍ଲାନ୍ତ ହେଇ ସେସବୁ ଭାଗବତ କରନ୍ତି, ସେମାନେ ଭାଗବତଙ୍କୁ ଭଲ ରକମରେ ବୁଝି ନ ପାରି ସୁଦ୍ଧା ଭାଗବତଙ୍କର ଆଶ୍ରୟ ଗ୍ରହଣ କରନ୍ତି, ଫଳତଃ ସେମାନେ ଭାଗବତଙ୍କର ଅଧ୍ୟୟନ ତାଙ୍କୁ ଯନ୍ତ୍ରଣାଦାୟକ ହୁଏ। ସେ ଭାଗବତ ପଢିଲେ ବି ସେ ବୁଝିପାରନ୍ତିନି, କାରଣ ଆଶ୍ରୟ ନେଇକି ଗ୍ରନ୍ଥ ପଢାଯାଏ। ଭକ୍ତ ଆଶ୍ରୟ ଦୁଇ ଭାଗବତ ରହିଲେ ନା, ଭକ୍ତ ଭାଗବତ, ଗ୍ରନ୍ଥ ଭାଗବତ, ଦୁଇଟା ଆଶ୍ରୟ ନେଇକି ଆମେ ପଢୁଛେ। ଯେମିତି ସ୍କୁଲରେ ପାଠ ପଢିବ, ତୁମ ବୈଠକ ଖୋଲିଦେବ, ମାଷ୍ଟର ଆଶ୍ରୟ ନେଉଛ, କୋର୍ସର ଆଶ୍ରୟ ନେଉଛ। ମାୟାବାଦୀ ସନ୍ନ୍ୟାସୀର ଶୁଷ୍କ ମାନସିକ କଳ୍ପନା ବା ମନନ ଏ କୃତ୍ରିମ ଉପାୟରେ କରୁଥିବା ନିର୍ବିଶେଷ ବ୍ୟାଖ୍ୟା ବୃଥା ଅଟେ। ଏସବୁ ଏଣୁ ତେଣୁ ବ୍ୟାଖ୍ୟା ସବୁ କରିବେ, କାଣି ଟୁଣି ନେଇକି ସବୁ ପକେଇଦେବେ ସବୁ ମାୟାବାଦୀ। ବୈଷ୍ଣବ ସନ୍ନ୍ୟାସୀ ମାନେ ସର୍ବଦା ଭଗବତ ସେବାରେ ନିଯୁକ୍ତ ଥିବାରୁ ସେମାନେ ସର୍ବଦା ଦିବ୍ୟ ସେବାର ଆନନ୍ଦ ଅନୁଭବ କରନ୍ତି। ଏତଦ୍ଵାରା ସେମାନେ ଯେ ପରିମାଣରେ ଭଗବତ ସାମ୍ରାଜ୍ୟରେ ପ୍ରବେଶ ଅଧିକାର ଲାଭ କରିବେ ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ ରହେ।
ସେ ଯେ ଭଗବାନଙ୍କୁ ପାଇଯିବେ ଏଥିରେ କୌଣସି ସନ୍ଦେହ ନାହିଁ। ବେଳେବେଳେ ମାୟାବାଦୀ ସନ୍ନ୍ୟାସୀଗଣଙ୍କର ଦିବ୍ୟସ୍ତରରୁ ଅଧପତନ ହୁଏ, ସେମାନେ ପୁନର୍ବାର ଲୋକସେବାମୂଳକ ଭୌତିକ କର୍ମରେ ନିଯୁକ୍ତ ହୁଅନ୍ତି। ଏ ପ୍ରଭୁଙ୍କୁ ଚିନ୍ତା କରିବେ, ଭାଗବତ ପଢିବେ, କିଛି ଗୋଟେ ରସ ପାଇବେନି, ଆଉ କର୍ମ ତ କରୁନାହାନ୍ତି, ଚିତ୍ତ ଶୁଦ୍ଧି ନାହିଁ, ପୁଣି କର୍ମରେ ଲାଗିବେ। ଯେତେ ସ୍କୁଲ ଗୁଡାକ ସେ ଦେଖୁନାହାନ୍ତି, ସବୁ ସ୍କୁଲ 90% ସ୍ପିରିଚୁଆଲ ସ୍କୁଲ ଭିତରେ ଆମର କେତେଟା ଗୁରୁକୁଳ ଅଛି ନା, ଏ ସବୁ ମାୟାବାଦୀମାନଙ୍କର, ଏ ସବୁ ତ ତୁମର ମାୟା, ତୁ ତ ପ୍ରଭୁଙ୍କୁ ଚିନ୍ତା କରିବା କଥା, ସ୍କୁଲ ପୁଣି ବିଦ୍ୟା କଥା କାହିଁ ଚିନ୍ତା କରୁଛ, ସେ ପାଠ ପଢିକି ଟଙ୍କା ରୋଜଗାର କରିବେ। ପ୍ରଭୁ ସେଟା ଦେଖୁଛନ୍ତି, ସମାଜସେବା ବା ଲୋକସେବା ମୂଳକ କର୍ମରେ ବୌଦ୍ଧିକ କର୍ମ ବ୍ୟତୀତ ଆଉ କିଛି ନୁହେଁ। ତେଣୁ ସିଦ୍ଧାନ୍ତ ହେଲା, ବ୍ରହ୍ମଚିନ୍ତନରେ ନିଯୋଗ ଥିବା ସନ୍ନ୍ୟାସୀମାନଙ୍କ ଅପେକ୍ଷା କୃଷ୍ଣ ଚେତନରେ କର୍ମରତ ଥିବା ଭକ୍ତମାନେ ଉନ୍ନତି ସ୍ତରରେ ଅବସ୍ଥାନ କରନ୍ତି। ଯଦିଓ ବ୍ରହ୍ମବାଦୀ ସନ୍ନ୍ୟାସୀଗଣ ବହୁତ ଜନ୍ମ ପରେ କୃଷ୍ଣ ଚେତନ ସ୍ତରକୁ ଆସନ୍ତି, ତଥାପି ସେମାନେ କୃଷ୍ଣ ଚେତନଶୀଳ ଭକ୍ତମାନଙ୍କ ଅପେକ୍ଷା ଉନ୍ନତତର ନୁହନ୍ତି, କେବେ ବି ନୁହେଁ। ଏଟା ସାମ୍ପ୍ରଦାୟିକ ଜିନିଷ ଗୁଡାକ, ତୁମେ କିଏ ବଡ ବଡ କଥା କହିଲା, ଭଲ କଥା କହିଲା, ମତେ ଗୋଟେ ବହୁତ ଦୁଃଖ ଲାଗିଲା। ଆମର ନାହାନ୍ତି ମହାରାଜ, ଚାଲିଗଲେ, ବୁଝି କଥା, ଆମର ଚାରୁ ମହାରାଜ ଥିଲେ, ସେ ପିଲା, ସେ ଆପଣ ତମକୁ ଚିନ୍ତିବେ, ମୁଁ ତାଙ୍କ ନାଁ ମନ ନାହିଁ, ମୋର ଓଡ଼ିଆ ପିଲା, କ'ଣ ଓଡ଼ିଆ ନା, ଓଡ଼ିଆ ପିଲା, ସେ ଆମର ବହୁତ ଦିନ ମାରି ଥିଲା ବେଳେ ସେ ପଳେଇଛନ୍ତି, ଯାଇକି ସେ କୋଉଠି, ହଁ ସନ୍ନ୍ୟାସୀ, ସେ ହରିଦ୍ୱାର ଆଡ଼େ ସେ ପଢିଛନ୍ତି, ହଁ ସେ ସବୁ ପଢିଛନ୍ତି, ତାକୁ ଦେଖିଲି ସେଠି, ମୁଁ ସେ ଗୋଟେ କଥା କହିଲେ ମୋତେ, ସେଦିନ ମୋର ମନରେ ଅଛି, ମାନେ ଇନ୍ଫ୍ଲୁଏନ୍ସଟା କେମିତି ଗୋଟେ ସଙ୍ଗଟା ପଡ଼େ କେମିତିକା, ସେ ମାୟାବାଦୀ ମାନେ ବହୁତ ଏତେ ଜ୍ଞାନ ସେମାନଙ୍କର ପ୍ରଶଂସା, ମାନେ ତୁମେ ସତ୍ ସମ୍ପ୍ରଦାୟରେ ଥିଲେ ବି ଯଦି ଟିକେ ସାଙ୍ଗ କରିଦେଉଛ ମହାପ୍ରଭୁ କହୁଥିଲେ ମାୟାବାଦୀ କୃଷ୍ଣ ଅପରାଧୀ ହଉ, ସେ ଯେତେ କଥା କୁହନ୍ତୁ, ଯେତେ ଶାସ୍ତ୍ର ତାଙ୍କର ଜ୍ଞାନ ଥାଉ, ସେ ଭାବନାଟା ତାଙ୍କ ହୃଦୟ ଭିତରେ ଚାଲି ଆସିବ ସାଙ୍ଗେ, ସଙ୍ଗ ଦୋଷ ଗୁଡାକ ହଉ। ମାୟାବାଦୀ ମାନେ ବହୁତ ବ୍ୟାଖ୍ୟା କରନ୍ତି, ଇଏ କରନ୍ତି, ଆରେ ସେମାନେ ଲକ୍ଷ୍ୟ କଥା କୁହନ୍ତି, ସେମାନେ କୃଷ୍ଣ ଭକ୍ତ ନୁହନ୍ତି ନା, ସେମାନେ କେବେ କୃଷ୍ଣ ଭକ୍ତ ବଢାଇ ପାରିବେନି, ଯେ କୃଷ୍ଣ ଭକ୍ତ କିଛି ବି ଜାଣିନି, ଝାଡୁଟା ମାରୁଛି ସେଟା ତାଙ୍କ ତ ହଜାର ବଦ ଖରାପ ଗୁଣ ଥିଲେ ବି ସେ କୃଷ୍ଣଙ୍କ ପାଦ ତଳେ ପଡ଼ିଯାଉଛି, ଏ ମାୟାବାଦୀଟା ପ୍ରଣାମ କରିବେ ଭଗବାନଙ୍କୁ ନିଜର ବୋଲି କେବେ କହିବେ, ସେ ଶାସ୍ତ୍ର ଜ୍ଞାନରେ ଏଗୁଡ଼ାକ ବଳିଆନ ଖାଲି ଦେଖାନ୍ତି, କେବଳ ଜ୍ଞାନଟାକୁ ବିକିକି ତାଙ୍କର ଚଳାନ୍ତି, ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ଭକ୍ତଠୁ କେହି ବଡ଼ ନୁହନ୍ତି। ପ୍ରଭୁ ସିଧା ଲେଖିଥିଲେ, ବହୁ ଜନ୍ମ ପରେ ସେମାନେ ବ୍ରହ୍ମବାଦୀ ମାନେ ଭକ୍ତ ହେଲେ ବି କୃଷ୍ଣ ଭକ୍ତ ତ ସେମାନେ ବଢାଇ ପାରିବେ, ସେ ବହୁ ତାଙ୍କ ଜନ୍ମ ନାମନ୍ତେ ଜ୍ଞାନ ମହାପ୍ରଭୁ ଦିଅନ୍ତି, ଯୋଉ କହିଲେ ବହୁ ଜନ୍ମ ଲାଗିଯିବ ତାଙ୍କୁ, କିନ୍ତୁ ସେଇ ଭକ୍ତର ସଙ୍ଗ କଲା ପରେ ଜାଣିବେ। ସେଥିପାଇଁ ଯୋଉ କର୍ମ ସନ୍ନ୍ୟାସ ଯୋଉ କଥାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ନାହିଁ ଚିତ୍ତ ଶୁଦ୍ଧି ହେଇନି ମାନେ ସନ୍ନ୍ୟାସ ନାହିଁ, କର୍ମ କର, ତେଣୁ ଆମର ତ ଡାଇରେକ୍ଟ କୃଷ୍ଣ ସେବା ଗୁଡାକ ଆମର, ଆଉ ଆମର କୃଷ୍ଣ ସେବାରେ ଯିଏ ରହିଲା ସେ ହଉଛି ସନ୍ନ୍ୟାସ, ଆମର ଆମର ସନ୍ନ୍ୟାସର ଧର୍ମ ହେଲା ଏଟା, ମୁକୁନ୍ଦ ସେବା ହଏ ସନ୍ନ୍ୟାସ, ମୁକୁନ୍ଦ ସେବାର ହଏ ସଂସାର ତାରଣ, ଆଉ ଚେତନ ମହାପ୍ରଭୁ ସନ୍ନ୍ୟାସ ନେଲେ ଏଇ ଶ୍ଳୋକଟା ବୋଇଲେ, ଆଉ ସନ୍ନ୍ୟାସ ମନ୍ତ୍ର ଯୋଉ ଶ୍ଳୋକ ଆମର ସେଟା ସେଇ ଶ୍ଳୋକ, ଆଉ ମୁକୁନ୍ଦ ସେବାର ସଂସାର ତାରଣ ହବ, ସନ୍ନ୍ୟାସର ମାତ୍ର ହେଉଛି ବେଶ ଧାରଣ। ଏଇଟା ଆମେ ଯୋଉ ଯୋଗ ପଟ ପଟ ଧରିବୁ, ଦଣ୍ଡ ଧରିଲେ କଣ କହିବେ ଲୋକ, ଏଇ ହେଲେ ସନ୍ନ୍ୟାସୀ, ଏ ମୋ ସନ୍ନ୍ୟାସୀ ମହାରାଜ ଆଇଲେ, ମୁକୁନ୍ଦ ସେବାର ହଏ ସଂସାର ତାରଣ, ସନ୍ନ୍ୟାସୀ ହେଲେ ମୁକୁନ୍ଦ ସେବା କରିବାକୁ ପଡ଼ିବ। ତେଣୁ କର୍ମ ଯୋଗକୁ ଦୁଇ ଜଣଙ୍କର ଫଳ ସମାନ ହେଲେ ଯୋଉ ଅଧିକାର ଭେଦ ରହିଲା, ଯାହାର ଚିତ୍ତ ଶୁଦ୍ଧି ନାହିଁ ସେ ସନ୍ନ୍ୟାସ ନବନି, ବରଂ କର୍ମ କରିବ, ଭଗବତ କର୍ମ କରିବ। ତେଣୁ ଆମର ଦୁଇଟା, ଆମର ଏଇ ଭଗବାନଙ୍କର କର୍ମ କରି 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 ଚିତ୍ତରେ ବ୍ରହ୍ମଜ୍ଞାନ ବା ସ୍ୱରୂପ ସ୍ଥିତିରେ ଆମେ ପ୍ରାପ୍ତ ହେବା, ତାପରେ ଆମେ ଭଗବାନଙ୍କୁ ଶୁଦ୍ଧ ଭକ୍ତି ପ୍ରାପ୍ତ ହେବା, ଭଗବତ ଦର୍ଶନ ହେବା। ହରେ କୃଷ୍ଣ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରମାନନ୍ଦେ, ହରି ହରି ବୋଲ, ହରେ କୃଷ୍ଣ।